हाय एवरीवन इन रिकॉर्ड टू योर चैनल वाइटो। तो आज भिडियो आम जेनेटिक्स जो सिक्वेंस वीडियो चलता तार सेकंड और सिक्वेंस वीडियो आम डिस्कसन करवा, तो जोटी कि सब एंट्रांस पर्पजेस ये भिडियो गुड़ा बनाऊँच ना। तो SSB लेक्चर हो कि पीजी एंट्रांस हो कि गेट नीट पीजीटी जीजीटी जहाँ भी एंट्रांस अच्छे से जेनेटिक्स जहाँ भी पोर्सन अच्छी OSTTT जहाँ भी पोर्सन अच्छे आम से सब कभर करवा है। तो यहाँ आम समय सिलेबस गोटे बन जोटा कि सब एंट्रांस को लेकिन, तो गेट SSB लेक्चर CSR नेट ये सब एंट्रांस को आम लेकिन सब यही कमन सिलेबस गोटे बन जोटा कि आम ये सब धीरे धीरे यार जो सीरीज भिडियो चलती कंप्लीट सीरीज भिडियोटा आम ये चैनल अपलोड हो। पूर्व आपको कहकर चाहिए टेलीग्राम चैनल आपंकर अच्छी बायोटेक आपने बायोटेक डिस्क्रिप्शन लिंक पाइबे कि बायोटेक सल्यूशन मैंने आप सर्च करदे सी आपको मिल जाव। तो जोटा कि आप बुक्स मेटल्स जहाँ भी अच्छी प्रिवियस क्वेश्चन जी सब अच्छे एंट्रांस सीटी आपजे नोट्स जहाँ भी क्लास चलते सेगढ़ सीट पाइबे। पूर्व जो भिडियो आम बनते म्यूटेशन पर बनते म्यूटेशन तरह क्रोमोसोम म्यूटेशन पर आम डिस्कसन करते आम आज पढ़ा जीन म्यूटेशन उपर। तो चलते भिडियो स्टार्ट करेंगे। तो पूर्व ये रेफरेन्स जोटा कि मुझे नोट्स जहाँ भी आज क्लास अच्छे से बनई तो आपने जाए क्रेडिट ये क्लास र बहुत जन कमेंट आस सर को बुक्स आम फलो करेंगे रिसेंट एवं सीपीटी रो एंट्रेंस नोटिफिकेशन आपने पाई सारी अलरेडी चैनल में भिड अपलोड हो सारी। तो सीपीटी 2024 में से मैंने पचार को बुक पढ़ू आउ तो पाखापाखि देखा गले वन एंड हाफ मंथ आप अच्छी है ना। तो वन मंथ पाखापाखि अच्छे तो सी कौन कौन बुक्स आपको पड़ो तो बेस देख टाइम आपको ना तो आपको कम टाइम भितर के मैक्सीम आपने पढ़ीपर आ रिविजन करेंगे से आपको सर्टली आपको नोट्स दरकार हे। तो आपने चैनल आपर जो जहाँ भी चैनल भिड छड़ा से तीन चार पाँचटा पेपर आम अलरेडी दुटा पेपर अलरेडी कवर होगा। तो आपने रेस्ट जो पेपर चली सीरीज गुड़ा आपटा फलो करेंगे ता सहित आपज निज तरफ पढ़ा आरम्भ करूँ। बुक्स आपने बुक्स गोटे अलरेडी चैनल भिडियो अपलोड हो सारी तो कौ बुक्स गुड़ा निहाँ पढ़ा दरकार सीपीटी कनफर्म क्लीयर आपने से बुक्स तीन टा फलो करेंगे। MSc गाइड गोटे बुक किंतु आउ पाथफाइंडर वॉल्यूम वन गोटे वॉल्यूम टू आउ रेस्पेक्टिव जहाँ अच्छी ग्रेजुएशन नोट्स एमपर सब देखीदे निहत द्वारा आपको क्लीयर हो इंपोर्टेंट हूँ कौन आज गोटे MCQ प्राक्टिस और PUA प्राक्टिस इंपोर्टेंट दरकार सहित रिविजन ये जिन करते निहती भाव में आपको मुझे 100% ग्यारंटी देवी आपको रिपीट क्लीयर होगा। तो से आपने प्राक्ट सहित रिविजन सहित ये बुक गुड़ा फलो करूँ निहत भाव में आपको क्लीयर हो। तो बुक गुड़ा आपको से बुक चैनल कि चैनल ये भिडियो मैं डिस्क्रिप्शन आप लिंक में पाइबे। तो से बुक आप देखना से ऑनलाइन ऑर्डर करेंगे ना। तो ये वीडियो डिस्क्रिप्शन आपको मिल जाए तो चेक कर। तो स्टार्ट करें आम जीन म्यूटेशन। तो जीन म्यूटेशन में पूर्व पढ़ी म्यूटेशन विषय म्यूटेशन कहले कौन गोटे अल्टरनेटिव चेंजेस अल्टरनेटिव चेंजेस टाक आम कहते अल्टरनेटिव चेंजेस जोटा कि नॉर्मल टू किसी अलग चेंजेस आस जाए अल्टरनेसन देखा सी मे भी जीन हो पारे कि क्रोमोसोम हो पारे है। क्रोमोसोम है क्रोमोसोमल म्यूटेशन कहते जीन है जीन म्यूटेशन कहते हैं दुटाक म्यूटेशन कैटेगोरी जाऊँच कि जीन है स्पेसिफिक आम डीएनए सेगमेंट जो हूँ डीएनए सेगमेंट रो कि जीन सेगमेंट जो हमें सीटा कहले जीन म्यूटेशन कहले कि क्रोमोसोम सेगमेंट उपर हो क्रोमोसोम सेगमेंट जो चेंजेस आस क्रोमोसोम नंबर चेंजेस आ क्रोमोसोम सेट सेट्स अफ क्रोमोसोम जो होता आम से कह क्रोमोसोम म्यूटेशन अलरेडी भिडियोटा अलरेडी अपलोड कर सकते आपने चेक करते हैं पूर्व भिडियो प्लेलीस्ट को जाइना। तो आज आम पढ़े जीन म्यूटेशन। जीन म्यूटेशन कहले कौन फास्ट आगे म्यूटेशन कौन बुझे म्यूटेशन इज द प्रोसेस देर प्रोड्यूसेस ए जीन और क्रोमोसोम देट डिफर्स डिफर्स फ्रॉम द वाइल्ड टाइप। तो वाइल्ड टाइप कहल मैंने नॉर्मल टाइप। तो नॉर्मल टाइप जो किसी डिफरेंस आणुच्छे किसी चेंजेस आणुच्छे तो आम से म्यूटेशन कर सिंपल भाषा में किसी चेंजेस जोटा कि नॉर्मल कंडीशन हो पाए आपको जाइना कि डिजीज कॉज कर पाए कि न कर पाए। तो म्यूटेशन मे रिजल्ट ड्यू टू द आइदर ऑन द जीन हो पाए कि क्रोमोसोम हो। तो हुगो डेविस सी फास्ट यही टर्म देते म्यूटेशन टाइम यहाँ मन रखिए क्वेश्चन आसे इंपोर्टेंट भाव में। तो आज जो फास्ट साइंटिफिक स्टडी म्यूटेशन पर किए करते 1910 मॉर्गन करते TH मॉर्गन से फ्रूट फ्लाई पर जोटा कि ड्रोसोफिला मेलिडोग्रास्टर कहे ड्रोसोफिला मेलिडोग्रास्टर पर सी करते। तो ब्रॉडली म्यूटेशन टाइम दुई भाग में कैटेगरीज कर पारे गोटे क्रोमोसोमल म्यूटेशन आ गए जीन म्यूटेशन। क्रोमोसोमल म्यूटेशन अलरेडी डिस्कशन कर सारे आज आम पढ़ा जीन म्यूटेशन उपरे। जीन म्यूटेशन आम स्पेसिफिकली कौन जो कथा मुझे कहली डीएनए सेगमेंट उपरे बा डीएनए रो न्यूक्लियोटाइड उपरे चेंजेस आसो न्यूक्लियोटाइड सिंगल न्यूक्लियोटाइड चेंजेस हो पारे किंबा मल्टीपल नंबर ऑफ न्यूक्लियोटाइड चेंजेस हो पारे हैला। तो जोटा कि एलील बा जीन रे चेंजेस मेनली आणिबो हैला। तो जीन म्यूटेशन आम कौन कहाना परमानेंट डीएनए सिक्वेंस रे चेंजेस आई पारे
ଅଲଟରନେସନ୍ ଅନ୍ ଜିନ୍ ଆମେ କହିପାରିବା ସେଠାକୁ ମଧ୍ୟ, ଆଉ ସଡନ୍ ହେରିଟେବୁଲ୍ ଚେଞ୍ଜ, ଏଇଟା ଯେହେତୁ ଜିନ୍ ଲେଭେଲ୍ ଚେଞ୍ଜ ହେଉଛି ତ ସେଟା ହେରିଟେବୁଲ୍ ଚେଞ୍ଜ ହେଇପାରେ, ହେଲା, ତ କୋଜ୍ଡ ବାଇ ଏରର୍ ଡ୍ୟୁରିଙ୍ଗ୍ ଦ ସେଲ୍ ଡିଭିଜନ୍, ତ ସେଲ୍ ଡିଭିଜନ୍ରେ ଚେଞ୍ଜ ହେଇପାରେ, ସ୍ପଣ୍ଟାନିୟସ୍ ହେଇପାରେ କିମ୍ବା ଇଣ୍ଡ୍ୟୁସ୍ ଚେଞ୍ଜେସ୍ ହେଇପାରେ, ଇଣ୍ଡ୍ୟୁସ୍ ହେଇପାରେ କିମ୍ବା ରେପ୍ଲିକେସନ୍ ଟାଇମ୍ରେ ଯେତେବେଳେ ଚେଞ୍ଜେସ୍ ହେଉଛି ସେଇଗୁଡ଼ା ମଧ୍ୟ କଜ୍ କରିପାରିବ ଜିନ୍ ମ୍ୟୁଟେସନ୍ ପାଇଁ। ତ ରିଜଲ୍ଟ ଫ୍ରମ୍ ଏକ୍ସପୋଜର୍ ଟୁ ଡିଏନ୍ଏ ଡ୍ୟାମେଜିଂ ଏଜେଣ୍ଟ, ତ ଡିଏନ୍ଏ ଡ୍ୟାମେଜିଂ ଏଜେଣ୍ଟ ଲାଇକ୍ ଧର ଆମେ କିଛି ରେଜ୍ ଇଣ୍ଡ୍ୟୁସ୍ କରୁଛନ୍ତି କିମ୍ବା କେମିକାଲ୍ସ ୟୁଜ୍ କରୁଛନ୍ତି, ହେଲା, କାର୍ସିନୋଜେନ୍ କେମିକାଲ୍ସ ୟୁଜ୍ କରୁଛନ୍ତି, ତ ସେଗୁଡ଼ା ମଧ୍ୟ କଜ୍ କରିପାରିବ ଏଇ ଜିନ୍ ମ୍ୟୁଟେସନ୍, ହେଲା। ଯେହେତୁ ଜିନ୍ ମ୍ୟୁଟେସନ୍ ପାଇଁ ବେଶୀ ଦରକାର ନାହିଁ, ଏଇଟା ହେଲା କ'ଣ, ସଡନ୍ ଚେଞ୍ଜ ଆସୁଛି, ସଡନ୍ ଚେଞ୍ଜ ଆସିତେ ଆକୁ ସିଙ୍ଗଲ୍ ନ୍ୟୁକ୍ଲିଓଟାଇଡ୍ରେ ହେଲେ ମଧ୍ୟ ସେଟାକୁ ଆମେ ମ୍ୟୁଟେସନ୍ ଜିନ୍ ମ୍ୟୁଟେସନ୍ କହିବା। ତ ଏଇଟାକୁ ବେଶୀ କ'ଣ ଦେଖାଯାଏ ନା, ବେଶୀ ଅଧିକା ଦେଖାଯାଏ କ୍ରୋମୋଜୋମାଲ୍ ସେଗମେଣ୍ଟ ଚେଞ୍ଜେସ୍ ଅପେକ୍ଷା। ତ ମ୍ୟୁଟେସନ୍ କ୍ୟାନ୍ ବି ସାଇଲେଣ୍ଟ, ତ ସାଇଲେଣ୍ଟ ମ୍ୟୁଟେସନ୍ ହେଇପାରେ, ଫଙ୍କସନାଲ୍ ମ୍ୟୁଟେସନ୍, ଫଙ୍କସନ୍ ଉପରେ ଯଦି ମ୍ୟୁଟେସନ୍ ହେଇଯାଏ, ସାଇଲେଣ୍ଟ ମ୍ୟୁଟେସନ୍ କହିଲେ ସେଇ ସେମ୍ ଏମିନେସରେ ହିଁ ଚେଞ୍ଜେସ୍ ହେଇଯାଉଛି, ତ ସେଥିପାଇଁ ସାଇଲେଣ୍ଟ ମ୍ୟୁଟେସନ୍। ଆକୁ ଆମେ ଡିଟେଲ୍ ଏହା ଭିତରେ ପଢ଼ିବା। ହାର୍ମଫୁଲ୍ ମ୍ୟୁଟେସନ୍ ହେଇପାରେ, ହାର୍ମଫୁଲ୍ କହିଲେ ଆକୁ ଯାଇକିନା ଡିଜିଜ୍ କଜ୍ କରିବ, ଯେଉଁଟାକି ଲିଥାଲ୍ କଣ୍ଡିସନ୍ ମଧ୍ୟ ହେଇପାରେ, ହେଲା, ଆଉ ମେ ବି ଏଇଟା ବେନିଫିସିଆଲ୍ ହେଇପାରେ। ବେନିଫିସିଆଲ୍ କହିଲେ ଯେଉଁଟାକି ଆମର କ୍ରପ୍ ଇମ୍ପ୍ରୁଭମେଣ୍ଟରେ ମଧ୍ୟ ୟୁଜ୍ କରାହେଉଛି, ସେଗୁଡ଼ା ମଧ୍ୟ ବେନିଫିସିଆଲ୍ ଆମର ହେଇପାରେ। ନେକ୍ସଟ ହେଲା କ'ଣ, ମ୍ୟୁଟେସନ୍ ଇନଫ୍ଲୁଏନ୍ସ ଦ ଇଭୋଲ୍ୟୁସନ୍, ଏଇଟା ତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍, ବହୁତ ଗୁଡ଼ିଏ ଟାଇମ୍ରେ କୋଶ୍ଚିନ୍ ଆସେ ଯେ ଇଭୋଲ୍ୟୁସନ୍ ପାଇଁ ମ୍ୟୁଟେସନ୍ ଦରକାର କି ନାହିଁ, ମ୍ୟୁଟେସନ୍ ନିହାତି ହେବାର ଦରକାର, ମ୍ୟୁଟେସନ୍ ନହେଲେ ଇଭୋଲ୍ୟୁସନ୍ ହେବାର ଚାନ୍ସେସ୍ କମିଯିବ ବା ହେବନି ପ୍ରାୟ। କ୍ୟାନ୍ସର, କ୍ୟାନ୍ସର ଯଦିଓ ଇଭୋଲ୍ୟୁସନ୍ ପାଇଁ ଗୋଟେ ହିଁ ମ୍ୟୁଟେସନ୍ ରିଜନ୍ ନୁହେଁ, ଆହୁରି ମଧ୍ୟ ବହୁତ ରିଜନ୍ ଅଛି, କିନ୍ତୁ ମ୍ୟୁଟେସନ୍ ଗୋଟେ ୱାନ୍ ଅଫ୍ ଦ ମେନ୍ ରିଜନ୍ ଯେଉଁଟାକି ଇଭୋଲ୍ୟୁସନ୍ ଆଣିଥାଏ। ତ କ୍ୟାନ୍ସର, କ୍ୟାନ୍ସର କୋଜ୍ କରିପାରେ ଯଦି ମ୍ୟୁଟେସନ୍ ଆସିଯାଉଛି କିମ୍ବା ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଡାଉନ୍ କରିଦେବ ଯଦି ମ୍ୟୁଟେସନ୍ ହେଉଛି, କିମ୍ବା ହାଇପର୍ ଆକ୍ଟିଭ୍ ମଧ୍ୟ ବନେଇ ଦେଇପାରେ। ତ ଟାଇପ୍ସ ଅଫ୍ ଜିନ୍ ମ୍ୟୁଟେସନ୍, ଯେଉଁ ଜିନ୍ ମ୍ୟୁଟେସନ୍ ଅଛି, ଆମେ ତା'ର ଟାଇପ୍ସ ଉପରେ ଯଦି ଡିସ୍କସନ୍ କରିବା, ଟାଇପ୍ସ ଉପରେ ଯଦି ଆମେ ଡିସ୍କସନ୍ କରୁଛନ୍ତି, ତ ଅନ୍ ଦ ବେସିସ୍ ଅଫ୍ ଟାଇପ୍ ଅଫ୍ ସେଲ୍, ତ କେଉଁ ପ୍ରକାର ସେଲ୍ ସେ ଇନଭଲ୍ଭମେଣ୍ଟ ହେଉଛି, ସୋମାଟିକ୍ ସେଲ୍ ଇନଭଲ୍ଭମେଣ୍ଟ ହେଉଛି ନା ଜର୍ମ ସେଲ୍ ଇନଭଲ୍ଭମେଣ୍ଟ ହେଉଛି, ସେଇ ଅନୁସାରେ ଆମେ ଦୁଇଟାକୁ କାଟାଗରାଇଜ୍ କରିପାରିବା, ଗୋଟେ ସୋମାଟିକ୍ ମ୍ୟୁଟେସନ୍ କହିପାରିବା, ଆମେ ଗୋଟେ ଆଉ ଗୋଟେ କହିପାରିବା ଜର୍ମିନାଲ୍ ମ୍ୟୁଟେସନ୍, ହେଲା। ତ ସୋମାଟିକ୍ କହିଲେ ବଡି ସେଲ୍ ଉପରେ ହେଉଥିବ, ବଡି ସେଲ୍ କହିଲେ ମାନେ କ'ଣ, ଯେଉଁଟାକି ଅଦର୍ ଦେନ୍ ରିପ୍ରୋଡ୍ୟୁସ୍ ସେଲ୍, ହେଲା, ଅଦର୍ ଦେନ୍ ରିପ୍ରୋଡ୍ୟୁସ୍ ସେଲ୍ ଆମେ କହିପାରିବା, ଯେଉଁଟାକି ରିପ୍ରୋଡକ୍ଟିଭ୍ ସେଲ୍ ନୁହେଁ, ସେଟା ଆମେ କହିବା, ସେଟା ଆମେ କହିବା ସୋମାଟିକ୍ ମ୍ୟୁଟେସନ୍। ତ ମ୍ୟୁଟେସନ୍ ଦେଟ୍ ଆର୍ ଇନ୍ ଦ ସୋମାଟିକ୍ ଟିସ୍ୟୁ ବା ବଡି ଟିସ୍ୟୁରେ ହେଉଥିବା ଦରକାର, ମ୍ୟୁଟେସନ୍ ଆର୍ ନଟ୍ ଟ୍ରାନ୍ସମିଟେଡ୍ ଟୁ ଦ ପ୍ରେଜେଣ୍ଟ, ଯେହେତୁ ଜର୍ମିନାଲ୍ ସେଲ୍ରେ ହେଉନି, ତ ଇଏ ଟ୍ରାନ୍ସମିଟ୍ ହେବନି, ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସମିଶନ୍ ହେବନି, ଯେଉଁଠି ହେବ ଯାହା ବଡ଼ିରେ ହେବ ତା ବଡ଼ିରେ ହିଁ ଯଦି ଇଫେକ୍ଟ ଦେଖିବାର ଥିବ ଦେଖିହେବ, କିନ୍ତୁ ନେକ୍ସଟ ଜେନେରେସନ୍କୁ ପାସ୍ ହେବ ନାହିଁ। ଦ ଏକ୍ସଟେଣ୍ଟ ଅଫ୍ ଫିନୋଟାଇପିକ୍ ଇଫେକ୍ଟ ଡିପେଣ୍ଡ୍ସ ଅପନ୍ ଦ ହ୍ୱେଦର୍ ଦ ମ୍ୟୁଟେସନ୍ ଇନ୍ ଦ ଡୋମିନାଣ୍ଟ ଅର୍ ରିସେସିଭ୍, ତ ଯେଉଁ ଇଫେକ୍ଟଟା ଯେଉଁ ବା ଚେଞ୍ଜେସ୍ ହେଉଛି ସେ ଚେଞ୍ଜେସ୍ଟା ଇଫେକ୍ଟ ଦେଖାଯିବ କି ନାହିଁ, ସେଟା ଡିପେଣ୍ଡ କରେ ଡୋମିନାଣ୍ଟ କି ରିସେସିଭ୍, ଯଦି ଡୋମିନାଣ୍ଟ ହେଇଥିବ ସିଏ ଏକ୍ସପ୍ରେସ୍ ହେବାର ବେଶୀ ଚାନ୍ସେସ୍ ରହିବ, ରିସେସିଭ୍ ଯଦି ହେଇଥିବ, ରିସେସିଭ୍ ଭିତରେ ଦୁଇଟା ଜିନ୍ ଯଦି ଚେଞ୍ଜେସ୍ ଆସୁଛି ତାହେଲେ ଯାଇକିନା ସଲ୍ଭ କରିବ ନହେଲେ ନାହିଁ, ଯେଉଁଥିରେ କହିକି ଆମେ କହିଲେ ଡୋମିନାଣ୍ଟ ଜିନ୍ଟା ମ୍ୟୁଟେସନ୍ଟା ହେବେ ଗ୍ରେଟର ଇଫେକ୍ଟ, ତ ଗ୍ରେଟର ଇଫେକ୍ଟ ବା ଗ୍ରେଟର ଚାନ୍ସେସ୍ ରହୁଛି ସିଏ ସଲ୍ଭ କରିବାର ତା'ର ଇଫେକ୍ଟଟା। ନେକ୍ସଟ ଗୋଟେ ଫିନୋଟାଇପ୍ ଇଫେକ୍ଟ ଡିପେଣ୍ଡ ଅପନ୍ ହ୍ୱେଦର ଇଟ୍ ଅକର୍ସ ଇୟର୍ଲି ଅର୍ ଲେଟ୍, ତ ଆଉ ମଧ୍ୟ ଉପରେ ଡିପେଣ୍ଡ କରେ ଯେ ଇୟର୍ଲି କଣ୍ଡିସନ୍ ହେଇଛି ବା ସୋମାଟିକ୍ ସେଲ୍ ବଡ଼ିର ସେଲ୍ର ଇୟର୍ଲି ଯେତେବେଳେ ଏରାଇଜ୍ ହେଉଛି ସେଇଭଳିଆ କଣ୍ଡିସନ୍ ହେଇଛି ନା ଲେଟ୍ରେ ହେଇଛି, ଇୟର୍ଲି କଣ୍ଡିସନ୍ ହେଲେ ମଧ୍ୟ ଅଧିକା ଚାନ୍ସେସ୍ ରହିବ ସେଇ ମ୍ୟୁଟେସନ୍ଟା ବେଶୀ ଇଫେକ୍ଟ ଦେଖିବା ପାଇଁ, ହେଲା। ତ ଡୋମିନାଣ୍ଟ ଯଦି ରହୁଛି କିମ୍ବା ଇୟର୍ଲି କଣ୍ଡିସନ୍ରେ ଯଦି ମ୍ୟୁଟେସନ୍ ହେଉଛି ଚାନ୍ସେସ୍, ତାହେଲେ ସେଗୁଡ଼ା ବେଶୀ ଇଫେକ୍ଟ ଦେଖିବ। ତା'ପରେ ଆମେ ଦେଖିବା ଜର୍ମିନାଲ୍ ମ୍ୟୁଟେସନ୍, ଜର୍ମିନାଲ୍ କହିଲେ ଜର୍ମ ସେଲ୍ ମେଲେ ଦେଖିବା ପାଇବେ, ଜର୍ମ ସେଲ୍ ବା ସେକ୍ସ ସେଲ୍ ପାଉଛି ଆଉ ବା ଗେମେଟ୍ ସେଲ୍ରେ ମଧ୍ୟ ଦେଖା ହେଲେ ମଧ୍ୟ ଏଇଟା ଚାନ୍ସେସ୍ ରହିବ ଟ୍ରାନ୍ସପୋର୍ଟେସନ୍ ହେବା। ତ ଜର୍ମିନାଲ୍ ମ୍ୟୁଟେସନ୍ ମେନ୍ଲି ଜର୍ମ ସେଲ୍ ହେଉଛି, ଜର୍ମ ସେଲ୍ରେ ଆପଣ ଦେଖିବା ପାଇଁ କେଉଁଠୁ ପାଇବେ, ଜର୍ମିନାଲ୍ ଏପିଥେଲିୟମ୍ ଅଫ୍ ଓଭାରୀ, ଓଭାରୀର ଜର୍ମିନାଲ୍ ଏପିଥେଲିୟମ୍ କିମ୍ବା ଟେଷ୍ଟିସ୍ର ସେମିନିଫେରସ୍ ଟ୍ୟୁବୁଲ୍ ଯେଉଁ ଜର୍ମିନାଲ୍ ଏପିଥେଲିୟମ୍ ଅଛି ସେଇଥିରେ ମଧ୍ୟ ଯଦି ମ୍ୟୁଟେସନ୍, ସେଇ ସେଲ୍ରେ ଯଦି ମ୍ୟୁଟେସନ୍ ଆସୁଛି, ସେଇ ସେଲ୍ରେ ଯେଉଁ ଡିଏନ୍ଏ ଅଛି ସେଗୁଡ଼ା ଯଦି କିଛି ଚେଞ୍ଜ ଆସୁଛି ତାହେଲେ ଜର୍ମିନାଲ୍ ମ୍ୟୁଟେସନ୍ଟା ବେଶୀ ସଲ୍ଭ କରିବ। ମ୍ୟୁଟେସନ୍ ଦେଟ୍ ଆର୍ ଇନ୍ ଦ ଜର୍ମ ଟିସ୍ୟୁ ବା ବଡି, ଜର୍ମ ଟିସ୍ୟୁ ବା ବଡ଼ିରେ ହେଲେ ଆମେ ସେଟାକୁ ଜର୍ମିନାଲ୍ ମ୍ୟୁଟେସନ୍ କହିବା, ଆଉ ଯେଉଁଟାକି ଏଇଟା ଯେହେତୁ ଜର୍ମିନାଲ୍ ଟିସ୍ୟୁ ରହୁଛି ବା ଜର୍ମିନାଲ୍ ସେଲ୍ ରହୁଛି, ତ ଇଏ ଟ୍ରାନ୍ସମିଟେଡ୍ ହେବ ଟୁ ଦ ପ୍ରୋଜେନି, ପ୍ରୋଜେନି କହିଲେ ନେକ୍ସଟ ଜେନେରେସନ୍କୁ ବା ନେକ୍ସଟ ଅଫସ୍ପ୍ରିଙ୍ଗମାନଙ୍କୁ ଟ୍ରାନ୍ସମିଶନ୍ ହେବ। ଡୋମିନାଣ୍ଟ ମ୍ୟୁଟେସନ୍ ଆର୍ ସିନ୍ ଇନ୍ ଦ ଫାର୍ଷ୍ଟ ଜେନେରେସନ୍, ତ ଫାର୍ଷ୍ଟ ଜେନେରେସନ୍ ଯଦି ହେଉଛି ତାହେଲେ ସେ ନେକ୍ସଟ ଜେନେରେସନ୍କୁ ମଧ୍ୟ ସିଏ ଟ୍ରାନ୍ସପୋର୍ଟ ହେବ। ଏକ୍ସାମ୍ପଲ୍ ଯଦି ନେଇପାରିବା ଆମେ ଏକ୍ସ ଲିଙ୍କ୍ଡ ଡିଜଲ୍ ଡିଜଲ୍ ଯେତିକି ରହୁଛି ଆଉ ଫର୍ଟିଲାଇଜ୍ ଯଦି ହେଲା, ଏକ୍ସ ଲିଙ୍କ୍ଡ ମ୍ୟୁଟେସନ୍ ଯଦି ହେଉଛି ତାହେଲେ ସେଗୁଡ଼ା ମ୍ୟୁଟେନ୍ ଫିନୋଟାଇପ୍ରେ ସୋ କରିବେ, ହେଲା। ରିସେସିଭ୍ ମ୍ୟୁଟେସନ୍ ଗୁଡ଼ା ଜେନେରାଲି ସୋ କରନ୍ତି ନାହିଁ, ଏତେ ଚାନ୍ସେସ୍ ନୁହେଁ, ବାକି ଯଦି ଦେଖାଯିବ କେତେବେଳକୁ ଦୁଇଟାକୁ ଯେତେବେଳକୁ ଆଲେ ରିସେସିଭ୍ ଆଲେ ଯଦି ହୋଇଗଲା, ତ ଦୁଇଟାକୁ ଯଦି ମ୍ୟୁଟେନ୍ କଣ୍ଡିସନ୍ ରହିଲା ତାହେଲେ ସେଇଭଳିଆ କେସ୍ରେ ଆମେ ରିସେସିଭ୍ କଣ୍ଡିସନ୍ଟା ସୋ କରିବୁ, ହେଲା। ନେକ୍ସଟ ଆମେ ଦେଖିବା ଡାଇରେକ୍ସନ୍ ଅଫ୍ ମ୍ୟୁଟେସନ୍, ମ୍ୟୁଟେସନ୍ର ଆମେ ଯଦି କ୍ୟାଟାଗରାଇଜ୍ ଦେଖିବା ତ ଡାଇରେକ୍ସନ୍, ଡାଇରେକ୍ସନ୍ ଉପରେ ମଧ୍ୟ ଆମେ ମ୍ୟୁଟେସନ୍ଟାକୁ କ୍ୟାଟାଗରାଇଜ୍ କରିବୁ। ଡାଇରେକ୍ସନ୍ କହିଲେ କ'ଣ, ତାଙ୍କର ମୋଡ଼୍ ଅଫ୍ ଡାଇରେକ୍ସନ୍, ତ ଫରୱାର୍ଡ଼
ଆଉ ଗୋଟେ ହେଲା କ'ଣ ରିଭର୍ସ। ତ ପରଟା କହିଲେ କ'ଣ ନର୍ମାଲ ଟାଇପ୍ରୁ ଯେତେବେଳେ ନର୍ମାଲ ଟାଇପ୍ରୁ ଯେତେବେଳକୁ ବା ୱାଇଲ୍ଡ ଟାଇପ୍ରୁ ୱାଇଲ୍ଡ ଟାଇପ୍ରୁ ଯେତେବେଳକୁ ସେ ଏବ୍ନର୍ମାଲ୍ କଣ୍ଡିସନ୍ ବା ଡିଫେକ୍ଟିଭ୍ କଣ୍ଡିସନ୍ ହେଲା କଣ୍ଡିସନ୍ ହେଉଛି ବା କିଛି ଅଲ୍ଟରନେସନ୍ ଦେଖାହେଉଛି, ତ ସେଇଭଳିଆ ଟାଇପ୍ର ମ୍ୟୁଟେସନ୍ ଆମେ କ'ଣ କହିବା ନା ଫରୱାର୍ଡ ମ୍ୟୁଟେସନ୍। ଇନ୍ ଅର୍ଗାନିଜିମ୍ ହୁଏନ୍ ମ୍ୟୁଟେସନ୍ କ୍ରିଏଟ୍ ଚେଞ୍ଜ ଫ୍ରମ୍ ୱାଇଲ୍ଡ ଟାଇପ୍ ଟୁ ଏବ୍ନର୍ମାଲ୍ ଟାଇପ୍। ଯେତେବେଳକୁ ୱାଇଲ୍ଡ ଟାଇପ୍ ଟୁ ଏବ୍ନର୍ମାଲ୍ ଟାଇପ୍ ଅଫ୍ ଚେଞ୍ଜେସ୍ ହେବ, ମାନେ ନର୍ମାଲ୍ ଟାଇପ୍ ଥିଲା କିଛିଟା ମ୍ୟୁଟେସନ୍ ହେଇଗଲା ତ ଏବ୍ନର୍ମାଲ୍ ଟାଇପ୍ ପଡ଼ିଯିବ, ତ ସେଇଭଳିଆ କଣ୍ଡିସନ୍ ଆମେ କହିବା ଫରୱାର୍ଡ ମ୍ୟୁଟେସନ୍ ହେଲା। ତ ମ୍ୟୁଟେସନ୍ଟାକୁ ଫରୱାର୍ଡ କରିବ ହେଲା, ତ ମ୍ୟୁଟେସନ୍ଟାକୁ ଅକରେନ୍ସ କରିବ, ତ ଦେଟ୍ ଦେନ୍ ଦେଟ୍ ଟାଇପ୍ ଅଫ୍ ମ୍ୟୁଟେସନ୍ ଇଜ୍ ନନ୍ ଏଜ୍ ଫରୱାର୍ଡ ମ୍ୟୁଟେସନ୍। ମୋଷ୍ଟ ମ୍ୟୁଟେସନ୍ ଫରୱାର୍ଡ ଟାଇପ୍ର, ଯେତିକି ମ୍ୟୁଟେସନ୍ ହେଉଛି ସବୁ ଫରୱାର୍ଡ ଟାଇପ୍ର ହିଁ ହେଇଥାଏ, ସେଥିପାଇଁ ଆମେ ମ୍ୟୁଟେସନ୍ କହୁଛନ୍ତି ନା। ତ ନର୍ମାଲ୍ ଟାଇପ୍ର ଏବ୍ନର୍ମାଲ୍ ଟାଇପ୍ ହେଇଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା କିଛି କଣ୍ଡିସନ୍ରେ ସେ ଏବ୍ନର୍ମାଲ୍ କଣ୍ଡିସନ୍ଟା ପୁଣି ଥରେ ମ୍ୟୁଟେସନ୍ କିଛି ସେଇଟା ଦେଖାହେଇଗଲା, ସେ ପୁଣି ଥରେ ଏବ୍ନର୍ମାଲ୍ଟା ନର୍ମାଲ୍ ହେଇଯିବ ହେଲା, ନର୍ମାଲ୍ ବା ୱାଇଲ୍ଡ ଟାଇପ୍ ହେଇଯିବ। ତ ସେଇଭଳିଆ କଣ୍ଡିସନ୍ ଆମେ କ'ଣ କହିବା ସେଇଟାକୁ ନା କହିବା ରିଭର୍ସ ମ୍ୟୁଟେସନ୍ ବା ବ୍ୟାକ୍ ରିଭର୍ସ ବ୍ୟାକ୍ ମ୍ୟୁଟେସନ୍ କହୁଛି ହେଲା। ତ ଦ ଫରୱାର୍ଡ ମ୍ୟୁଟେସନ୍ ଅଫେନ୍ କରେକ୍ଟ, ତ ସେଇ ଫରୱାର୍ଡ ମ୍ୟୁଟେସନ୍ରେ ଯେଉଁ କ'ଣ ଏବ୍ନର୍ମାଲ୍ ତିଆରି ହେଇଥିଲା ସେ ଏବ୍ନର୍ମାଲ୍ଟା କ'ଣ ହେବ ନା କିଛି କାରଣବଶତଃ ପୁଣି ମ୍ୟୁଟେସନ୍ ହେଇଥିଲା ସେ କରେକ୍ଟ ହେଇଯିବ ହେଲା, ଏରର୍ କରେକ୍ଟିଭ୍ ମେକାନିଜମ୍, ଏରର୍ କରେକ୍ଟିଭ୍ ମେକାନିଜମ୍ରେ ସେ ନର୍ମାଲାଇଜେସନ୍ ହେବ। ତ ସେଇଭଳିଆ କଣ୍ଡିସନ୍ରେ ଆମର ଏବ୍ନର୍ମାଲ୍ କଣ୍ଡିସନ୍ଟା ପୁଣି ଥରେ ୱାଇଲ୍ଡ କଣ୍ଡିସନ୍ ହୋଇଯାଉଛି ହେଲା। ତୁମେ ଏଇଠି ଦଶ ପିଲାର ଦେଖିପାରିବ ଆଇର କଣ୍ଡିସନ୍ରେ, ତ ରେଡ୍ ଆଇଜ୍ କରେକ୍ସନ୍ କରୁଛି, ଏ ପ୍ଲସ୍ ବି ପ୍ଲସ୍ ଯେଉଁ କରେକ୍ସନ୍ କରୁଛି ସିଏ ହେଲା ୱାଇଲ୍ଡ ଟାଇପ୍, ତ ଫରୱାର୍ଡ ମ୍ୟୁଟେସନ୍ ହେଲା ଯେଉଁଟାକି ଏଇଟା ମ୍ୟୁଟାଣ୍ଟ ହେଇଗଲା। ପୁଣି ଥରେ ସପ୍ରେସର୍ ମ୍ୟୁଟେସନ୍ ଯେତେବେଳେ ହେଉଛି ଏ ନେଗେଟିଭ ବି ନେଗେଟିଭ ହେଇଯାଉଛି, କିନ୍ତୁ ଏ ନେଗେଟିଭ ବି ନେଗେଟିଭ ହେଲେ ମଧ୍ୟ ପୁଣି ଥରେ ଯେଉଁ ରେଡ୍ ଆଇଜ୍ଟା ହ୍ୱାଇଟ୍ ଆଇଜ୍ରେ କନ୍ଭର୍ଟ ହେଇଥିଲା, ତ ପୁଣି ବିଟା ମ୍ୟୁଟେଣ୍ଟ ହେଲା ବେଳକୁ ପୁଣି ଥରେ ସିଏ ରେଡ୍ ଆଇଜ୍ରେ କନ୍ଭର୍ଟ ହେଇଯାଉଛି ହେଲା। ତ ଯେଉଁ ଏବ୍ନର୍ମାଲ୍ କଣ୍ଡିସନ୍ଟା ଦେଖ ପୁଣି ଥରେ ନର୍ମାଲ୍ କଣ୍ଡିସନ୍କୁ ପୁଣି ଥରେ ଫିନୋଟାଇପିକ୍ ରେଟ୍ଟା ପଳେଇ ଆସୁଛି। ତ ସାଇଜ୍ ଆଉ କ୍ୱାଲିଟି ଉପରେ ଆମେ ମଧ୍ୟ ଦେଖିପାରିବା ଯେଉଁଟାକି ମ୍ୟୁଟେସନ୍ର ଯେଉଁ ଡିଫେକ୍ଟ ଦେଖାହେଉଛି। ତ ଯଦି ଦେଖିବା ଆମେ ପଏଣ୍ଟ ମ୍ୟୁଟେସନ୍, ପଏଣ୍ଟ ମ୍ୟୁଟେସନ୍ କହିଲେ ଜେନେରାଲି ଗୋଟେ ନ୍ୟୁକ୍ଲିଓଟାଇଡ୍ କିମ୍ବା ଦୁଇଟା ନ୍ୟୁକ୍ଲିଓଟାଇଡ୍ରେ ତୁମେ ଚେଞ୍ଜେସ୍ ଦେଖିବ, ଗୋଟେ ପଏଣ୍ଟ ସ୍ପେସିଫିକ୍ ପଏଣ୍ଟରେ ଗୋଟେ ନ୍ୟୁକ୍ଲିଓଟାଇଡ୍ର ଡିଏନ୍ଏ ସେଗମେଣ୍ଟର ନ୍ୟୁକ୍ଲିଓଟାଇଡ୍ର ଧର ଏଇ ପଏଣ୍ଟରେ ସେ ଚେଞ୍ଜେସ୍ ଆସୁଛି ବା ଏଇ ଏ ଟି ଜି ସେମିତି ହେଉଛି, ଧର ଏ ନ୍ୟୁକ୍ଲିଓଟାଇଡ୍ଟା ଧର ଡିଲିଟ୍ ହେଇଗଲା କିମ୍ବା ଇନସର୍ଟ ହେଇଗଲା ଏଡିସନ୍ ହେଇଗଲା, ତ ଏଇଭଳିଆ ଚେଞ୍ଜ କଣ୍ଡିସନ୍ ଗୁଡ଼ାକ ଆମେ କ'ଣ କହିବା ପଏଣ୍ଟ ମ୍ୟୁଟେସନ୍ କହିବା ହେଲା। ତ ହୁଏ ନା ହେରିଟେବୁଲ୍ ଅଲ୍ଟରନେସନ୍, ହେରିଟେବୁଲ୍ ହେବ ମାନେ ସିଏ ଗୋଟେ ଜିନିଷ ନା ଗୋଟେ ଜିନିଷକୁ ଟ୍ରାନ୍ସପୋର୍ଟ ହେଇପାରିବ, ତ ସେଭଳିଆ କଣ୍ଡିସନ୍ରେ ଭେରି ସ୍ମଲ୍ ସେଗମେଣ୍ଟ ଅଫ୍ ଡିଏନ୍ଏ, ଏଠି ବହୁତ ଅଳ୍ପ ଛୋଟ ସେଗମେଣ୍ଟ ଡିଏନ୍ଏ ମଲିକୁଲ୍ଟା ହିଁ ସିଏ ଆଇଦର ଆମେ ସିଙ୍ଗଲ୍ ନ୍ୟୁକ୍ଲିଓଟାଇଡ୍ ହେଇପାରେ କିମ୍ବା ନ୍ୟୁକ୍ଲିଓଟାଇଡ୍ ପେୟାର୍ କଥା ଆମେ ଜେନେରାଲି କହୁଛନ୍ତି, ଦେନ୍ ଦିସ୍ ଟାଇପ୍ ଅଫ୍ ମ୍ୟୁଟେସନ୍ ଆର୍ କଲ୍ଡ ପଏଣ୍ଟ ମ୍ୟୁଟେସନ୍। ଗୋଟେ ସ୍ପେସିଫିକ୍ ସିଙ୍ଗଲ୍ ନ୍ୟୁକ୍ଲିଓଟାଇଡ୍ କଥା ଆମେ ମେନ୍ସନ୍ କରୁଥିବା, ଆଉ ହେଲା କ'ଣ ନା ନ୍ୟୁକ୍ଲିଓଟାଇଡ୍ ପେୟାର୍ ମଧ୍ୟ ହେଇପାରେ, ଗୋଟେ ନ୍ୟୁକ୍ଲିଓଟାଇଡ୍ର ଏ ଆଉ ଜି, ତ ଏଇ ପେୟାର୍ଟାକୁ ଆମେ କହୁଥିବା କିମ୍ବା ଏ ସହିତ ସରି ଟି ଏ ସହିତ ଟି ପେୟାର୍ ଯଦି ହେଉଥିବ, ତାହେଲେ ଆମେ ସେଇ ସ୍ପେସିଫିକ୍ ପେୟାର୍ଟାକୁ ବା ଏଇ ଗୋଟେ ଏ ନ୍ୟୁକ୍ଲିଓଟାଇଡ୍କୁ ଯଦି କହୁଛନ୍ତି, ତାହେଲେ ଆମେ ସେଟାକୁ ସ୍ପେସିଫିକ୍ ପଏଣ୍ଟଟାକୁ ମେନ୍ସନ୍ କଲେ ତ ପଏଣ୍ଟ ମ୍ୟୁଟେସନ୍ ସେଟାକୁ କୁହାଯାଏ। ଦ ପଏଣ୍ଟ ମ୍ୟୁଟେସନ୍ ଆମେ ଏକ ଡ୍ୟୁ ଟୁ ଦ ଫଲୋଇଂ ଅଫ୍ ସମ୍ ନ୍ୟୁକ୍ଲିଓଟାଇଡ୍ ଚେଞ୍ଜ ଇନ୍ ଦ ଡିଏନ୍ଏ ଅରେଞ୍ଜମେଣ୍ଟ, ଡିଏନ୍ଏ ଚେଞ୍ଜ ହେଇପାରେ ଆର୍ଏନ୍ଏ ଚେଞ୍ଜ ହେଇପାରେ, ସେଟା ଅଲଗା କଥା। ତାପରେ ଡିଲିସନ୍ ମ୍ୟୁଟେସନ୍ ଆଉ ଇନସର୍ସନ୍ ମ୍ୟୁଟେସନ୍, ଏଇ ଦୁଇଟା ହିଁ ଆମର କ'ଣ ସେ ପଏଣ୍ଟ ମ୍ୟୁଟେସନ୍ ଅଣ୍ଡରରେ ଆସୁଛି। ତ ଡିଲିସନ୍ ମ୍ୟୁଟେସନ୍ ଆଉ ଡିଲିସନ୍ ମ୍ୟୁଟେସନ୍ କହିଲେ କ'ଣ, ଗୋଟେ ସ୍ପେସିଫିକ୍ ଲସ୍ ହେଇଯିବ ଗୋଟେ ନ୍ୟୁକ୍ଲିଓଟାଇଡ୍ ସମ୍ ପୋର୍ସନ୍ରେ, ଯେଉଁଟାକି ସିଙ୍ଗଲ୍ ନ୍ୟୁକ୍ଲିଓଟାଇଡ୍ ପେୟାର୍ ହେଇପାରେ କିମ୍ବା ଗୋଟେ ନ୍ୟୁକ୍ଲିଓଟାଇଡ୍ କିମ୍ବା ତାଠୁ ଅଧିକା ନ୍ୟୁକ୍ଲିଓଟାଇଡ୍, ଗୋଟେ କରନ୍ ବେସ୍ ପେୟାର୍ ଯେଉଁ ଟ୍ରିପ୍ଲେଟ୍ କରନ୍ ଥାଏ, ସେ ଭିତରେ ଧର ଏଇ କରନ୍ର ଟ୍ରିପ୍ଲେଟ୍ରୁ ଏଇ ନ୍ୟୁକ୍ଲିଓଟାଇଡ୍ଟା ଡିଲିଟ୍ ହେଇଗଲା, ତ ସେଭଳିଆ କଣ୍ଡିସନ୍ ଆମେ କ'ଣ କରିବା ଡିଲିସନ୍ ମ୍ୟୁଟେସନ୍ କରିବା। ଗୋଟେ ଟ୍ରିପ୍ଲେଟ୍ କରନ୍ରୁ ସେ ଯେଉଁ କ'ଣ ହେବ ନା ଗୋଟେ ଡିଲିଟ୍ ହେଇଯିବ ନ୍ୟୁକ୍ଲିଓଟାଇଡ୍ ବା ଲସ୍ ହେଇଯିବ, ତ ସେଟାକୁ ଆମେ କହିବା ଡିଲିସନ୍ ମ୍ୟୁଟେସନ୍ ପାଇଯିବା। ତ ଆମେ ଯଦି ଏମିତି କହିବା, ତ ଗୋଟେ ସେଗମେଣ୍ଟ ଅଫ୍ ଡିଏନ୍ଏରୁ ଗୋଟେ ନ୍ୟୁକ୍ଲିଓଟାଇଡ୍ ଯେତେବେଳେ ଡିଲିଟ୍ ହେଇଯାଉଛି, ତାହେଲେ ଆମେ ସେଟା କହିବା ଡିଲିସନ୍ ମ୍ୟୁଟେସନ୍। ସେମିତି କହିପାରିବା ବା ଏମିତି କହିପାରିବା, ତୁମେ ଜାଣିଛ ଡିଏନ୍ଏରେ ଯେଉଁ ସେଗମେଣ୍ଟ ଥାଏ ତିନିଟା ତିନିଟା ନ୍ୟୁକ୍ଲିଓଟାଇଡ୍କୁ ନେଇକିନା ଆର୍ଏନ୍ଏ ଯାଇକିନା ଆକୁ ଯାଇକିନା ଅନୁସରଣ କରିବ, କ'ଣ ଟ୍ରିପ୍ଲେଟ୍ କୋଡ଼ନ୍ ଅନୁସରଣ କରିବ, ତ ସେ ଟ୍ରିପ୍ଲେଟ୍ କୋଡ଼ନ୍ ଧର ଗୋଟେ ନ୍ୟୁକ୍ଲିଓଟାଇଡ୍ ଡିଲିଟ୍ ହେଇଗଲା, ତାହେଲେ କ'ଣ ହେବ, ଗୋଟେ ନ୍ୟୁକ୍ଲିଓଟାଇଡ୍ ଯଦି ଡିଲିଟ୍ ହେଇଗଲା, ତାହେଲେ ସେଟା ଆମେ କହିବା ଡିଲିସନ୍ ମ୍ୟୁଟେସନ୍ କୁହାଯିବ। ସେ ସେମ୍ କେସ୍ ହେଲା କ'ଣ ଇନସର୍ସନ୍, ଇନସର୍ସନ୍ କଲେ ଯଦି ଆମେ ଗୋଟେ ଏଡିସନ୍ ହେଇଯାଉଛି, ଗୋଟେ ନ୍ୟୁକ୍ଲିଓଟାଇଡ୍ ଏକ୍ସଟ୍ରା ଏଡ୍ ହେଇଯାଉଛି ଆସିକିନା ହେଲା, ବା ଇନସର୍ଟ ହେଇଯାଉଛି ହେଲା, ଏଡିସନ୍ ଅର୍ ୱାନ୍ ଅର୍ ମୋର୍ ଏକ୍ସଟ୍ରା ନ୍ୟୁକ୍ଲିଓଟାଇଡ୍, ଯଦି ଗୋଟେ କିମ୍ବା ତାଠୁ ଅଧିକା ଯଦି ନ୍ୟୁକ୍ଲିଓଟାଇଡ୍ ଏଡ୍ ହେଇଯାଉଛି ଆସିକିନା, ତାହେଲେ ଆମେ ସେଟା କହିବା କ'ଣ ଇନସର୍ସନ୍ କହିବା ହେଲା। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ମନେ ରଖିବା ଦରକାର। ତ ଏଇ ଇନସର୍ସନ୍ ହଉ କିମ୍ବା ଡିଲିସନ୍ ହଉ, ଏଇ ଇନସର୍ସନ୍ ଡିଲିସନ୍ ହେଲା ମାନେ କ'ଣ କ'ଣ ହେଇଯାଏ, ଫ୍ରେମ୍ ସିଫ୍ଟ ହେଇଯାଏ। ଫ୍ରେମ୍ ସିଫ୍ଟ କ'ଣ ଆମେ ବୁଝିବାକୁ ଯାଇକିନା ଆଜି ଆଗକୁ ଡିଟେଲ୍ ଭାବରେ ଅଛି, ଫ୍ରେମ୍ ସିଫ୍ଟ ମ୍ୟୁଟେସନ୍ ହେଇଯାଏ ମାନେ ଫ୍ରେମ୍ଟା ହିଁ ଚେଞ୍ଜ ହେଇଯାଏ। ଧର ଏ ଟି ଜି ସି ଏ ଜି ଏମିତି ଅଛି, ଧର ଏଇଟା ଗୋଟେ ଫ୍ରେମ୍ ଥିଲା, ଏଇଟା ଗୋଟେ ଫ୍ରେମ୍ ଥିଲା ମାନେ ଯେଉଁ ଟ୍ରିପ୍ଲେଟ୍ କରନ୍ ସେଭଳିଆ ଥିଲା, ତ ଏଇଠି କାରଣବଶତଃ ଧର ଏଇଟା ଧର ଜିଟା ଡିଲିଟ୍ ହେଇଗଲା, ତାହେଲେ ଇନା ଟ୍ରିପ୍ଲେଟ୍ ଆକାରରେ ପୁଣି ଥରେ କୋଡ଼୍ କରିବ, ତ ଏ ଟି ସି ହେବ, ତ ଏ ଟି ଜିଟା ଯେଉଁ କୋଡ଼୍ କରୁଥିଲା ଇନା ଏ ଟି ସି ହେଇଗଲା, ଯେହେତୁ ଜିଟା ଏଇଟା ଡିଲିଟ୍ ହେଇଯିବ, ସିଫ୍ଟ ହେଇଯିବ, ତ ଗୋଟେ ଫ୍ରେମ୍ ହେଲା ସିଫ୍ଟ ହେଇଯିବ, ତ ଏଇଟା ଫ୍ରେମ୍ ସିଫ୍ଟ ମ୍ୟୁଟେସନ୍ ମଧ୍ୟ କୁହାଯାଏ। ତ ଇନସର୍ସନ୍ ଡିଲିସନ୍ ହେଲା ମାନେ ତାର କନ୍ସିକ୍ୱେନ୍ସଟା କ'ଣ ହେବ ନା ଫ୍ରେମ୍ ସିଫ୍ଟ ମ୍ୟୁଟେସନ୍ ହେବ, ମନେ ରଖିବ। ତ ଯଦି ଇନସର୍ସନ୍ ଡିଲିସନ୍ ହେଉଛି,
ଏଇଟା ଇମ୍ପୋର୍ଟାଣ୍ଟ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଡ଼େ। ତ ଇନସର୍ସନ୍ ହଉ କିମ୍ବା ଡିଲିସନ୍ ହଉ, ଇନସର୍ସନ୍ ହେଲା କିମ୍ବା ଡିଲିସନ୍ ହେଲା ତାର କନ୍ସିକ୍ୱେନ୍ସଟା କ'ଣ ହବ ନା ଫ୍ରେମ୍ ସିପ୍ ଡିଲ୍ୟୁସନ୍ ହବ, ମାନେ ଫ୍ରେମ୍ଟା ସିଫ୍ଟ ହେଇଯିବ। ଆକୁ ମଧ୍ୟ ଡିଲ୍ ଭାବରେ ଆମେ ପଢ଼ିବା। ଆଉ ଗୋଟେ ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍, ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍ କହିଲେ କିଛି ନ୍ୟୁକ୍ଲିଓଟାଇଡ୍ ବା ମୋର ଦେନ୍ ୱାନ୍ ନ୍ୟୁକ୍ଲିଓଟାଇଡ୍ କ'ଣ ହବ, ଗୋଟେ ଜେନେରାଲି ଆଉ ଗୋଟେ ଦ୍ୱାରା ସବଷ୍ଟିଟ୍ୟୁଟ୍ ହେଇଯିବ। ହେଲା, ଧର ଏଇଠି ଆମର ଅଛି ଏ ଟି ସି ଅଛି, ତ ଟି ଜାଗାରେ ଧର ସବଷ୍ଟିଟ୍ୟୁଟ୍ ହେଇକିନା ଏଠି ହେଇଗଲା ଏ ଜି ସି, ହେଲା, ତ ଟି ଜାଗାରେ ସବଷ୍ଟିଟ୍ୟୁଟ୍ ହେଇଗଲା। ତ ସେଇଟାକୁ ଆମେ କ'ଣ କହିବା ନା ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍। ତ ନ୍ୟୁକ୍ଲିଓଟାଇଡ୍ ଅଫ୍ ଏ ଟ୍ରିପ୍ଲେଟ୍ ଇଜ୍ ରିପ୍ଲେସ୍ଡ, ଟି ରିପ୍ଲେସ୍ଡ ହେଇଯାଉଛି, ହେଲେ ରିପ୍ଲେସ୍ଡ ହେଇଯିବ, ଯଦି ରିପ୍ଲେସ୍ଡ ହେଉଛି ବାଇ ଏନାଦର ନ୍ୟୁକ୍ଲିଓଟାଇଡ୍, ତାହେଲେ ଆମେ ସେଇଟା କ'ଣ କହିବା ନା ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍। ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍କୁ ଆମେ ଡିଟେଲ୍ ଆଗରକୁ ପଢ଼ିବା, ସେଇଟା ଟ୍ରାନ୍ଜିସନ୍ ପଢ଼ିବା। ଟ୍ରାନ୍ଜିସନ୍ ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍ ଅଣ୍ଡର୍ରେ ଆସିବ ଟ୍ରାନ୍ଜିସନ୍ ମ୍ୟୁଟେସନ୍, ଆଉ ଗୋଟେ ଟ୍ରାନ୍ସପର୍ସନ୍, ଟ୍ରାନ୍ସପର୍ସନ୍ ଆମେ ପଢ଼ିବା ଡିଟେଲ୍ ୟା ଭିତରେ ଆଗକୁ ପଢ଼ିବା। ଯେଉଁଟାକି ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍ ଆସୁଛି, ଟ୍ରାନ୍ଜିସନ୍ କହିଲା ମାନେ କ'ଣ ନା ପ୍ୟୁରିନ୍ଟା ପ୍ୟୁରିନ୍ ଚେଞ୍ଜେସ୍ ଆସିବ କିମ୍ବା ପିରିମିଡ଼ିନ୍ଟା ପିରିମିଡ଼ିନ୍ ଚେଞ୍ଜେସ୍ ଆସିବ, କିନ୍ତୁ ଟ୍ରାନ୍ସପର୍ସନ୍ ହେଲେ ପ୍ୟୁରିନ୍ଟା ପିରିମିଡ଼ିନ୍ ଚେଞ୍ଜ ହେଇଯିବ ଆଉ ପିରିମିଡ଼ିନ୍ଟା ପ୍ୟୁରିନ୍ ଚେଞ୍ଜ ଆସିବ। ଏଗୁଡ଼ାକୁ ଆମେ କ'ଣ କହିବା ନା ହେଲା ଟ୍ରାନ୍ସପର୍ସନ୍ କୁହାଯାଏ। ଆକୁ ଡିଟେଲ୍ ଭାବରେ ପଢ଼ିବା, ବୁଝିପାରିବ କ୍ଲିୟର୍ ଭାବରେ। ଦେଖ ତ ଦେଖ ନର୍ମାଲ, ଦେଖ ଏଇଟା ନର୍ମାଲ ଗୋଟେ ସିକ୍ୱେନ୍ସଟା ଅଛି, ନର୍ମାଲ ସିକ୍ୱେନ୍ସଟା ଅଛି। ସେ ନର୍ମାଲ ସିକ୍ୱେନ୍ସରେ କ'ଣ ହେଲା ନା ଏଠି ଜିଟା ହେଲା କ'ଣ ହେଲା ସବଷ୍ଟିଚ୍ୟୁଟ୍ ହେଇଗଲା ଏରେ, ଦେଖୁଛନ୍ତି ଜିଟା ଏଠି ସବଷ୍ଟିଚ୍ୟୁଟ୍ ହେଇଯାଇଛି ଏରେ। ଏଠି ଯେଉଁ ଗ୍ଲୁଟାମାଇନ୍ ଫର୍ମେସନ୍ କରୁଥିଲା, ଗ୍ଲୁଟାମାଇନ୍ ଆମିନୋ ସେଟା ଫର୍ମେସନ୍ କରୁଥିଲା ଏଇ କୋଡ଼୍ରେ, ତ ସି ଆକୁ ଯାଇକିନା କ'ଣ କରିବ, ଯେହେତୁ ଏଠି ଏ ଚେଞ୍ଜ ହେଇଗଲା ତ ଏଠି କ'ଣ ହେଇଯିବ ନା ଲାଇସିନ୍ ହେଇଯିବ। ଆଉ ଏଇଟା କେମିତି ହେଲା, ଏଠି ସି ଯେଉଁ ଥିଲା ଏଠି ଟି ହେଇଗଲା, ସିଟା ଏଠି ଟି ହେଇଗଲା ଯେହେତୁ ଡିଲିଟ୍ ହେଇଗଲା, ତ ସି ଟି ଅଛି ମାନେ ଏଠି ଏ ଆସିନି ହେବ। ତ ଏଇଭଳିଆ କଣ୍ଡିସନ୍ରେ କ'ଣ ହେଉଛି ନା ସବଷ୍ଟିଚ୍ୟୁଟ୍ ହେଇଗଲା ଗୋଟେଟା, ଗୋଟେ ନ୍ୟୁକ୍ଲିଓଟାଇଡ୍ଟା ଆଉ ଗୋଟେ ନ୍ୟୁକ୍ଲିଓଟାଇଡ୍ ଦ୍ୱାରା ଯେତେବେଳକୁ ସବଷ୍ଟିଚ୍ୟୁଟ୍ ହେଇଯାଏ ସେଟା ଆମକୁ ସବଷ୍ଟିଚ୍ୟୁସନ୍ ମ୍ୟୁଟେସନ୍। ତାର ଦୁଇଟା ଆମର ଟ୍ରାନ୍ଜିସନ୍ ଆଉ ଟ୍ରାନ୍ସପର୍ସନ୍ ଅଛି ଆମେ ପଢ଼ିବାକୁ। ଇନସର୍ସନ୍ କହିଲେ କ'ଣ, ଗୋଟେ ନ୍ୟୁକ୍ଲିଓଟାଇଡ୍ ଯଦି ଏଡ୍ ହେଇଯାଉଛି, ଏକ୍ସଟ୍ରା ଏଡ୍ ହେଇଯାଉଛି, ତ ଏଠି ଦେଖ ଯେଉଁ ଏଡ୍ ହେଇଯାଇଛି, ତ ସେଇ ଜି ନ୍ୟୁକ୍ଲିଓଟାଇଡ୍ ଯେଉଁ ଆସିକିନା ଏଡ୍ ହେଇଗଲା, ତ ଏଠି ଏଇଠି ସି ନ୍ୟୁକ୍ଲିଓଟାଇଡ୍ ଯେଉଁ ଏଠି ଆସିକିନା ଏଡ୍ ହେଇଯାଇଛି, ତ ସେଇଟାକୁ ଆମେ କ'ଣ କହିବା ନା ଦେଖ ସି ନ୍ୟୁକ୍ଲିଓଟାଇଡ୍ ହେଲା ପରେ ଦେଖ ତାହେଲେ ସିଫ୍ଟ ହେଇଯାଇଛି ଏଇଟା। ଦେଖ ଏମିତି ଥିଲା କ'ଣ, ଏଠି ଏଠି ନର୍ମାଲି କ'ଣ ଥିଲା, ସି ଟି ଟି ଥିଲା ନର୍ମାଲି, ଏଠି ଦେଖ ଏଇନା ସି ସି ଟି ହେଇଗଲା, ହେଲା, ସି ଟି ଟି ଥିଲା ଏଇନା ସି ସି ଟି ହେଇଗଲା। ନେକ୍ସଟ ଯେଉଁ ସି ଟି ସି ଥିଲା କୋଡ଼ନ୍ଟା, ସିଏ ଦେଖ ଟି ସି ଟି ହେଇଗଲା, ଚେଞ୍ଜେସ୍ ହେଇଗଲା, ତ ଫ୍ରେମ୍ଟା ହିଁ ଚେଞ୍ଜ ହେଇଗଲା, ଦେଖୁଛୁ ନା। ତ ସେଇଭଳିଆ ଏଠି ଯେତେବେଳେ ଡିଲିସନ୍ ମଧ୍ୟ ହେଉଛି, ଡିଲିସନ୍ ଧର ଏଇ ପାଖରେ ଆମେ ଯଦି ଗୋଟେ ଡିଲିଟ୍ କରିଦେଲେ, ତ ଏଠି ଏ ନିକଟରେ ଯେଉଁ ଥିଲା ସେଟା ଡିଲିଟ୍ କରିଦିଏ, ହେଲା ଡିଲିଟ୍ କରିଦେଲା ମାନେ ଏଇନା ହେଇଗଲା ଟି ଜି ସି, ଏଠି ଏଇନା ଟି ଜି ସି, ନେକ୍ସଟ ଫ୍ରେମ୍ଟା ଗୋଟେ ଚେଞ୍ଜ ହେଇଗଲା, ଟି ଜି ସି ହେଇଗଲା, ତାପରେ ପୁଣି ଏଇଟାକୁ ଟି ଟି ସି, ଏମିତି ହେଲା କ'ଣ ନା ଫ୍ରେମ୍ଟା ହିଁ କ'ଣ ହେଲା ଚେଞ୍ଜ ହେଇଯିବ, ଏପଟକୁ ଫ୍ରେମ୍ଟାକୁ ପଳେଇଲା। ତ ମନେ ରଖିଥାଉ ଆଉ ଗୋଟେ ଜିନିଷ, ଫ୍ରେମ୍ ସିଟ୍ ଏଇ ଯେଉଁ ଇନସର୍ସନ୍ ଡିଲିସନ୍, ଇନସର୍ସନ୍ ହେଲେ କିମ୍ବା ଡିଲିସନ୍ ହେଲେ ତ କ'ଣ ହେଇଥାଏ ନା ଫ୍ରେମ୍ ସିଫ୍ଟ ହେଇଯାଇଥାଏ। ଫ୍ରେମ୍ ସିଫ୍ଟ କେମିତି ହେବ ନା, ସବୁବେଳେ ମନେ ରଖିବ ଯେଉଁଠି ଇନସର୍ସନ୍ ହେବ କିମ୍ବା ଯେଉଁଠି ଡିଲିସନ୍ ହେବ, ସେ ସବୁବେଳେ ରାଇଟ୍ ସାଇଡ଼୍ର ଯେଉଁ ଅଛି ସେଗୁଡ଼ାକୁ ସବୁ ଚେଞ୍ଜେସ୍ କରିଦେବ, ଫ୍ରେମ୍ଟା ହିଁ ଚେଞ୍ଜେସ୍ କରିଦେବ, ଯେଉଁଟାକି ବହୁତ ଲିଥାଲ କଣ୍ଡିସନ୍ ବନେଇଥାଏ ଫ୍ରେମ୍ ସିଟ୍ ମ୍ୟୁଟେସନ୍ଟା। ହେଲା, ତାପରେ ଆକୁ ଯାଇକିନା ଆମେ ମଧ୍ୟ ପଢ଼ିବା, ଯଦି ଯଦି ସେ ସେମ୍ ଏମିନିଓ ସିଡ଼୍, ଗୋଟେ ଏମିନିଓ ସିଡ଼୍ ଅଛି, ସେଇ କୋଡ଼ନ୍ଟା ଏମିତି କିଛି ଚେଞ୍ଜେସ୍ ହେଇଯାଉଛି, ଗୋଟେ ନ୍ୟୁକ୍ଲିଓଟାଇଡ୍ ଚେଞ୍ଜେସ୍ ହେଲା, ତ ସେଇ ସେମ୍ ଏମିନିଓ ସିଡ଼୍ ହିଁ ଯଦି ବନାଉଛି ଆମେ ସେଟାକୁ ସାଇଲେଣ୍ଟ ମ୍ୟୁଟେସନ୍ କରିବା। ଯଦି ସେମ୍ ଏମିନିଓ ସିଡ଼୍ ବନାଏ ତ କିଛି ଚେଞ୍ଜେସ୍ ହେଲା କି ନାହିଁ, ଖାଲି ସେଇ ନ୍ୟୁକ୍ଲିଓଟାଇଡ୍ ସିନା ଚେଞ୍ଜ ହେଲା, କିନ୍ତୁ ସେଇ ସେମ୍ ଏମିନିଓ ସିଡ଼୍କୁ କୋଡ଼୍ କରୁଥିବ। ହେଲା, ତ କିଛି ଏମିତି ଅଛି, ଧର ସି ସି ଧର ୟୁ ସି ଏ ଥିଲା, ତ ଏଠି ଧର କିଛି କାରଣବଶତଃ ଏଇ ସିଟା ଚେଞ୍ଜ ହେଇଗଲା ୟୁ ଏ ଏରେ, ୟୁ ଏଟା ଜାଣିଛ ତୁମେ ଷ୍ଟପ୍ କୋଡ଼ନ୍ ବନାଏ, ତ ନନ୍ସେନ୍ସ ମ୍ୟୁଟେସନ୍, ଯେଉଁଟାକି ଷ୍ଟପ୍ କୋଡ଼ନ୍ ଆକୁ ଯେଉଁ ଯଦି ଗୋଟେ କିଛି ଚେଞ୍ଜେସ୍ ଅଛି, ଯଦି ଷ୍ଟପ୍ କୋଡ଼ନ୍ ବନାଇ ଥିଲା, ତ ରେଷ୍ଟ ଅଫ୍ ଦ ଯେତିକି ସବୁ ଅଛି ସେଟା ତ ଟର୍ମିନେଟେଡ୍ ହେଇଯିବ ନା, ବନ୍ଦ ହେଇଯିବ, ତ ସେଟା ଆମେ ନନ୍ସେନ୍ସ ମ୍ୟୁଟେସନ୍ ଅଛି। ଆକୁ ମଧ୍ୟ ସେଭଳି ଡିଟେଲ୍ ଭାବରେ ଅଛି, ତ ଧର କିଛି କାରଣବଶତଃ ସିଷ୍ଟିନ୍ ଭିତରେ କିଛି ଚେଞ୍ଜେସ୍ ହେଲା କାରଣ କୋଡ଼ନ୍ରେ, ତ ଗୋଟେ କୋଡ଼ନ୍ ଡିଲିଟ୍ ହେଇଗଲା କି ଇନସର୍ସନ୍ ହେଇଗଲା, ତ କ'ଣ ହେଲା ଚେଞ୍ଜ ହେଇଗଲା ପରେ ସେ ଟାଇରେସନ୍ ବନିଲା, ସିଷ୍ଟିନ୍ ବଢ଼ିବା ବନ୍ଦ ହେଲା ଟାଇରେସନ୍। ତ ଗୋଟେ ଯଦି ଅଲଗା ଇମ୍ୟୁନିସିଡ଼୍ ବନାଏ, ଅଲଗା ଇମ୍ୟୁନିସିଡ଼୍ ବନାଏ ଅଦର ଇମ୍ୟୁନିସିଡ଼୍, ତାହେଲେ ଆମେ ସେଟା କ'ଣ କହିବା ମିସେନ୍ସ ମ୍ୟୁଟେସନ୍, ଏଗୁଡ଼ା ଅଛି ଆକୁ ଆମେ ପଢ଼ିବା। ତ ସେଇ ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍ ଯେଉଁ କଥା କହୁଥିଲା, ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍ କ'ଣ ହେଲା ନା ଜିଟା ସବଷ୍ଟିଟ୍ୟୁଟ୍ ହେଇଗଲା, ଜିଟା ଯେଉଁ ସବଷ୍ଟିଟ୍ୟୁଟ୍ ହେଇଗଲା ସି ଦ୍ୱାରା, ସି ଦ୍ୱାରା ସବଷ୍ଟିଟ୍ୟୁଟ୍ ହେଇଗଲା, ଦେଖୁଛ ମାନେ ସି ଜି ଏମିତି ସବୁ ଇନସର୍ସନ୍ରେ କ'ଣ ହେଲା ନା ଏଠି ତୁମେ ଗୋଟେ ଜିଟାକୁ ଏକ୍ସଟ୍ରା ଆଡ଼୍ କରିଦେଲ, ଡିଲିସନ୍ କହିଲା ମାନେ ଆମେ ତୁମକୁ କ'ଣ କହୁନା ଟିଟାକୁ ଏଠି ଡିଲିଟ୍ କରିଦେଲ, ହେଲା, ଏଇଟାକୁ ଡିଲିସନ୍, ଏଇଟାକୁ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଗୋଟେ ସବୁ ସବଷ୍ଟିଟ୍ୟୁସନ୍ ମ୍ୟୁଟେସନ୍ ଏଇଟା କୁହାଯାଏ। ତାପରେ ଆମେ ଦେଖିବା ମଲ୍ଟିପୁଲ ମ୍ୟୁଟେସନ୍ ବା ଗ୍ରସ୍ ମ୍ୟୁଟେସନ୍ କେଉଁଟା କୁହାଯାଉଛି ଆମେ ଦେଖିବା। ଗ୍ରସ୍ ମ୍ୟୁଟେସନ୍ କହିଲେ କ'ଣ, ଯେତେବେଳକୁ ମୋର ଦେନ୍ ୱାନ୍ ନ୍ୟୁକ୍ଲିଓଟାଇଡ୍ ପେୟାର ବା ଏଣ୍ଟର ଜିନ୍ ଯଦି ମ୍ୟୁଟେସନ୍ ହେଉଛି, ତାହେଲେ ଆମେ ସେଟାକୁ ଗ୍ରସ୍ ମ୍ୟୁଟେସନ୍ କହିବା। ଆପଣ ଚେଞ୍ଜେସ୍ ଇନଭଲ୍ଭିଂ ମୋର ଦେନ୍ ୱାନ୍ ନ୍ୟୁକ୍ଲିଓଟାଇଡ୍, ମୋର ଦେନ୍ ୱାନ୍ ନ୍ୟୁକ୍ଲିଓଟାଇଡ୍ ହେଇଥିବା ଦରକାର, ଆଉ ଅର୍ ଏଣ୍ଟର ଜିନ୍ରେ ଯଦି ଚେଞ୍ଜେସ୍ ଆସୁଛି, ତାହେଲେ ଆମେ ସେଟା କ'ଣ କହିବା ନା ସଚ ମ୍ୟୁଟେସନ୍ ଆର୍ ନନ୍ଜ ଗ୍ରସ୍ ମ୍ୟୁଟେସନ୍, ସେ ମ୍ୟୁଟେସନ୍କୁ ଆମେ କ'ଣ କହିବା ନା ଗ୍ରସ୍ ମ୍ୟୁଟେସନ୍ କହିବା। ହେଲା, ତ ଏଠି ମ୍ୟୁଟେସନ୍ରେ କ'ଣ ହୁଏ ଆରେଞ୍ଜମେଣ୍ଟ ଚେଞ୍ଜେସ୍ ହେଇଯାଏ,
ଅରେଞ୍ଜମେଣ୍ଟ ଜିନ୍ ମେ ବି ଅକର ୱିଦିନ୍ ଏ ଜିନ୍ ହେଇପାରେ, କିମ୍ବା ଟୁ ମ୍ୟୁଟେସନ୍ ୱିଦିନ୍ ଏ ସେମ୍ ଫଙ୍କସନାଲ ଜିନ୍ ହେଇପାରେ, କିମ୍ବା ଡିଫରେଣ୍ଟ ଜିନ୍ରେ ମଧ୍ୟ ହେଇପାରେ, ହେଲା ସିସ୍ରେ ହେଇପାରେ କିମ୍ବା ଟ୍ରାନ୍ସରେ ହେଇପାରେ। ତ ଏଇଟା ହେଲା କ'ଣ, ଯେଉଁ ଡିଫରେଣ୍ଟ ଜିନ୍ରେ ଲୋକେସନ୍ ଯେଉଁ ଚେଞ୍ଜେସ୍ ଆସୁଛି ତା'ର ଟ୍ରାନ୍ସଲୋକେସନ୍ ହେବ। ଟ୍ରାନ୍ସଲୋକେସନ୍ କହିଲେ କ'ଣ, ଗୋଟେ ସେଗମେଣ୍ଟ ଅଫ୍ ଡିଏନ୍ଏରୁ ସିଆ ଗୋଟେ ଜାଗାକୁ ଟ୍ରାନ୍ସଲୋକେଟ୍ ହେଇଯିବ, ଗୋଟେ ସେଗମେଣ୍ଟ ଅଫ୍ ଯେଉଁ ଡିଏନ୍ଏ ଅଛି ଏଠୁ କଟ୍ ହେଇକିନା ଏଠୁ ଡିଲିଟ୍ ହେଇକିନା ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେଇଯିବ। କିମ୍ବା ଇନଭର୍ଜନ୍ କହିଲେ ସିଏ ଯେମିତି କଡ଼ନଟା ଅଛି ଏ ବି ମାନେ ଏ ଟି ଜି ସି ଅଛି, ସିଏ ନା ସି ଜି ଟି ଏମିତି ଓଲଟି ଗଲା, ତା'ର ରିଭର୍ସ ହେଇଗଲା, ତ ସେଟାକୁ ରିଭର୍ସନ୍ କୁହାଯିବ ବା ଇନଭର୍ସନ୍ କୁହାଯିବ, ହେଲା। ନେକ୍ସଟ ଆମେ ଦେଖିବା କି ମୋଡ୍ ଅଫ୍ ଓରିଜିନ୍, ମୋଡ୍ ଅଫ୍ ଓରିଜିନ୍ ତାଙ୍କର ଓରିଜିନ୍ କେଉଁଠି ହେଇଛି, ତ ସେ ସ୍ପଣ୍ଟାନିୟସ୍ ସଡନ୍ ଚେଞ୍ଜେସ୍ ହେଇଛି ନା ଇଣ୍ଡ୍ୟୁସ୍ କରାହେଇଛି କିଛି ନ୍ୟାଚୁରାଲ ହେଇଛି, ତ ସେଇଟା ଉପରେ ଡିପେଣ୍ଡ କରେ। ଯଦି ସଡନ୍ ଚେଞ୍ଜେସ୍ ହେଉଛି, ନ୍ୟାଚୁରାଲି ସଡନ୍ ଚେଞ୍ଜେସ୍ ହେଉଛି, ତାହେଲେ ଆମେ ସେଟାକୁ ସ୍ପଣ୍ଟାନିୟସ୍ ମ୍ୟୁଟେସନ୍ କହିବା। ତ ସ୍ପଣ୍ଟାନିୟସ୍ ଅକର୍ ଇନ୍ ଦ ସଡନ୍ଲି ଇନ୍ ଦ ନେଚର୍, ଯଦି ନେଚର୍ ଯଦି ସଡନ୍ଲି ହେଇଥାଏ ତ ସେଇଟାକୁ ଆମେ ସ୍ପଣ୍ଟାନିୟସ୍ ମ୍ୟୁଟେସନ୍ କୁହାଯାଏ। ଆଉ ତାଙ୍କର ବାକି ଓରିଜିନ୍ଟା ସେମିତି କିଛି କ'ଣ ପାଇଁ ହେଲା ଆମେ ଜାଣିନଥିଲେ ପ୍ରାୟତଃ। ଆଉ ସେଟାକୁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଟେସନ୍ ମଧ୍ୟ କୁହାଯାଏ, ଏଟା ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ। ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଟେସନ୍ ମଧ୍ୟ କୁହାଯାଏ ସ୍ପଣ୍ଟାନିୟସ୍ ମ୍ୟୁଟେସନ୍ଟାକୁ, ହେଲା। ଏକ୍ସାମ୍ପଲ୍ ତୁମେ ଦେଖିବ ଅଇନ୍ଥରା ଯେଉଁ କ୍ରପ୍ ପ୍ଲାଣ୍ଟ୍ଟା ମେଜ୍, ବ୍ରେଡ୍ ମୋଲ୍ଡସ୍, ମାଇକ୍ରୋ ଅର୍ଗାନିଜମ୍, ବ୍ୟାକ୍ଟେରିଆ, ଭାଇରସ୍ ମାନଙ୍କଠୁ ବି ଦେଖାଯାଏ, ଡ୍ରୋସୋଫିଲା, ମାଇସ୍, ମେନ୍ ଏମାନଙ୍କଠୁ ଦେଖାଯାଏ ସ୍ପଣ୍ଟାନିୟସ୍ ମ୍ୟୁଟେସନ୍ ଆମେ ତୁମେ ଦେଖିବା ପାଇଁ ପାଇବା, ହେଲା। ଇଣ୍ଡ୍ୟୁସ୍ ମ୍ୟୁଟେସନ୍ କହିଲେ ଆମେ ଇଣ୍ଡ୍ୟୁସ୍ କରିବା, ଆର୍ଟିଫିସିଆଲି ହେଉ କିମ୍ବା ନ୍ୟାଚୁରାଲ ମେଥଡ୍ ଆମେ ୟୁଜ୍ କରିକିନା ଇଣ୍ଡ୍ୟୁସ୍ କରିବା, ତ ସେଇ ମ୍ୟୁଟେସନ୍ଟା କେମିତି ହେବ ନା ଇଣ୍ଡ୍ୟୁସ୍ ଆର୍ଟିଫିସିଆଲି ଲିଭିଂ ଅର୍ଗାନିଜମ୍ ମାନଙ୍କୁ ଗୋଟେ ଏକ୍ସପୋଜ୍ ଦେବେ ଏବନର୍ମାଲ୍ ଲେମାନେ, ଗୋଟେ ଏବନର୍ମାଲ୍ ଲେମାନେ ଆମେ କ୍ରିଏଟ୍ କରିବା, ସେ ଏନ୍ଭାରମେଣ୍ଟରେ କ୍ରିଏଟ୍ କଲା ମାନେ ସେମାନଙ୍କ ବଡ଼ିରେ ବା ସେଗମେଣ୍ଟରେ ବା ନିକୋଟିନ୍ରେ ସେଟା କ'ଣ ମାନେ ଚେଞ୍ଜେସ୍ ଆସିବ। ସେଟା ସେଗମେଣ୍ଟଟା କେମିତି ଆମେ ଚେଞ୍ଜେସ୍ କରିପାରିବା, ଆମେ ରେଡିଏସନ୍ ଦେଇକିନା, ତ ରେଡିଏସନ୍ ଦେଇକିନା ମଧ୍ୟ ହେଇପାରିବ। କ'ଣ କ'ଣ ମ୍ୟୁଟେଜେନ୍ସ ସେଟାକୁ ମଧ୍ୟ ଯେଉଁ ରେଡିଏସନ୍ କରିଛନ୍ତି ଏଗୁଡ଼ାକ ଆମେ ମ୍ୟୁଟେଜେନ୍ସ ମଧ୍ୟ କୁହନ୍ତି, ହେଲା। ମ୍ୟୁଟେଜେନ୍ସ ଦେଇକିନା ଆମେ ଇଣ୍ଡ୍ୟୁସ୍ ମ୍ୟୁଟେସନ୍ କରିବା। ମ୍ୟୁଟେଜେନ୍ସର କ'ଣ ହେବ ନା ଗାମାରେ, ଏକ୍ସରେ, ହେଲା, ୟୁରି, ଏଗୁଡ଼ା ସବୁ ଫିଜିକାଲ ଏଜେଣ୍ଟରେ ଟେମ୍ପରେଚର, ଟେମ୍ପରେଚର ଏଗୁଡ଼ା ସବୁ ଆମର ଯେଉଁଟାକି ଆସିବ ଫିଜିକାଲ ଏଜେଣ୍ଟରେ। ତ କେମିକାଲ୍ସର ମଧ୍ୟ ଏକ୍ରିଡାଇନ୍, ଅରେଞ୍ଜ, ହେଲା, ଇଟିବିଆର୍, କ୍ଲୋରୋଫ୍ଲାବିନ୍, ଇଏମ୍ଏସ୍, ଏଗୁଡ଼ା ସବୁ ଆସିବ କେମିକାଲ୍ସରେ, ହେଲା। ତାର ଫିନୋଟାଇପ୍ ଇଫେକ୍ଟ ଉପରେ ଯଦି ଆମେ ଦେଖିବା, ଫିନୋଟାଇପ୍ ଇଫେକ୍ଟ ଯେଉଁ ମ୍ୟୁଟେସନ୍ ହେଇସାରିଲା ପରେ, ମ୍ୟୁଟେସନ୍ ହେଇସାରିଲା ପରେ ଫିନୋଟାଇପ୍ ଇଫେକ୍ଟ କ'ଣ ଚେଞ୍ଜେସ୍ ଆସୁଛି ସେଟା ଆମେ ଦେଖିବା। ତ ଡୋମିନେଟ୍ ମ୍ୟୁଟେସନ୍ ହେଇସାରେ କିମ୍ବା ରିସେସିଭ୍ ମ୍ୟୁଟେସନ୍ ହେଇପାରେ। ଡୋମିନେଟ୍ ମ୍ୟୁଟେସନ୍ କହିଲେ ଯଦି ସିଙ୍ଗଲ୍ ମ୍ୟୁଟେସନ୍ ଯଦି ହେଉଛି, ସିଙ୍ଗଲ୍ ଯଦି ମ୍ୟୁଟେସନ୍ ହେଉଛି, ତାହେଲେ ସେ ତା'ର ଇଫେକ୍ଟଟା ବହୁତ ଦେଖାଯିବ ବା ସାଇକି ଦେଖାଯିବ ସେଇ ପାଖରୁ ହିଁ। ମ୍ୟୁଟେସନ୍ ହୋଇଛି ଏବେ ଡୋମିନେଟ୍ ଫିନୋଟାଇପ୍, ଯଦି ଯେଉଁମାନଙ୍କର ଡୋମିନେଟ୍ ଫିନୋଟାଇପ୍ ଏକ୍ସପ୍ରେସନ୍ ଥିବ, ତ ଆମେ କହିବା ମ୍ୟୁଟେସନ୍, ଯେଉଁଟାକି ମ୍ୟୁଟେସନ୍ ହେଲା ମାନେ ହିଁ ସିଏ ତା'ର ଫିନୋଟାଇପିକ୍ ଇଫେକ୍ଟଟା ସୋ କରିବ, ଫିନୋଟାଇପିକ୍ ଇଫେକ୍ଟଟା ସିଏ ସୋ କରିବ, ହେଲା। ତ ସେଟା ଆମେ କ'ଣ କହିବା ନା ଡୋମିନେଟ୍ ମ୍ୟୁଟେସନ୍। ଏକ୍ସାମ୍ପଲ୍ ଧର ମେନ୍ରେ ମ୍ୟୁଟେସନ୍ ଡିଜିନ୍ ଏନିଡ଼ିଆ କଣ୍ଡିସନ୍ଟା, ଯେଉଁଟାକି ଆଇରିସ୍ରେ ଯେଉଁ ଆଇରିସ୍ଟା ଆବସେଣ୍ଟ ଥାଏ, ଆଇରିସ୍ରେ ଯେଉଁ ଆଇରିସ୍ ଅଛି ସେଟା ଆବସେଣ୍ଟ ଯଦି ରହୁଛି, ସେଟା ଡୋମିନେଟ୍ ମ୍ୟୁଟେସନ୍, ଯେଉଁଟାକି ସାଇକିନା ହିଁ ଦେଖାଯିବ ସୋ କରିବ। ମାନେ ଡୋମିନେଟ୍ ମ୍ୟୁଟେସନ୍ କହିଲେ ତା'ର ଫିନୋଟାଇପ୍ କ୍ୟାରେକ୍ଟରଟା ସୋ କରିବ, ହେଲା। ଫିନୋଟାଇପ୍ କ୍ୟାରେକ୍ଟରଟା ତୁମେ ଚେଞ୍ଜେସ୍ ଯଦି ହେଉଛି, ତୁମେ ଫିନୋଟାଇପ୍ ଇଫେକ୍ଟ ତୁମେ ଦେଖିବା ପାଇଁ ପାଇବ, ହେଲା। କିନ୍ତୁ ରିସେସିଭ୍ କଣ୍ଡିସନ୍ରେ ସବୁବେଳେ କଣ୍ଡିସନ୍ ସେଟା ଇଫେକ୍ଟଟା ଦେଖିବା ପାଇଁ ତୁମେ ପାଇବ ନାହିଁ। ତ ମୋଷ୍ଟ ଟାଇପ୍ ଅଫ୍ ମ୍ୟୁଟେସନ୍ ଆର୍ ରିସେସିଭ୍ ଇନ୍ ନେଚର, ବହୁତ ଗୁଡ଼ିଏ ଯେତିକି ମ୍ୟୁଟେସନ୍ ଅଛି ସେଟା ରିସେସିଭ୍ ନେଚର ହେଇଥାଏ, ତ ସେଥିପାଇଁ ଆମ ବଡ଼ିରେ ଡେଲି ନା ଡେଲି ପ୍ରାୟ ମ୍ୟୁଟେସନ୍ ହେଉଛି। ତ ଆମେ ଯେହେତୁ ଟେମ୍ପରେଚର୍ରେ ଏକ୍ସପୋଜର୍ ହେଉଛନ୍ତି, ଆଉ ରେଡିଏସନ୍ ଏକ୍ସପୋଜର୍ ହେଉଛନ୍ତି, କାର୍ସିନୋଜେନିକ୍ ମେଟାଲ୍ସ ମୁଁ ଓକେ କରୁଛି, ସିଗାରେଟ୍ କିଟା ଆଣୁଛି, ତ ଏଗୁଡ଼ା ସବୁ ଚେଞ୍ଜେସ୍ ହେଉଛି, କିନ୍ତୁ ରିସେସିଭ୍ କଣ୍ଡିସନ୍ରେ ପ୍ରାୟତଃ ରହୁଛି ବୋଲି ସେଥିପାଇଁ ଏତେ ଫିନୋଟାଇପ୍ କ୍ୟାରେକ୍ଟର ସୋ କରୁନି, ଦେ ଆର୍ ନଟ୍ ଏକ୍ସପୋଜ୍ ଫିନୋଟାଇପିକାଲି, ସେଥିପାଇଁ ଫିନୋଟାଇପିକାଲି ସେମିତି ଇମିଡ଼ିଏଟ୍ ଇଫେକ୍ଟ ଦେଖାଯାଏ ନାହିଁ, ହେଲା। ଫିନୋଟାଇପ୍ ଇଫେକ୍ଟ ଅଫ୍ ମ୍ୟୁଟେସନ୍ ଅଫ୍ ରିସେସିଭ୍ ଜିନ୍ ଇଜ୍ ସିନ୍ ଓନ୍ଲି ଆଫ୍ଟର, ତ ରିସେସିଭ୍ ଜିନ୍ ମାନଙ୍କ ଯେଉଁମାନଙ୍କ ରିସେସିଭ୍ ଜିନ୍, ସେ ରିସେସିଭ୍ ଜିନ୍ ମାନେ ଏକ୍ସପୋଜ୍ ହେବେ କେମିତି ବା କେମିତି ଇଫେକ୍ଟଟା ସୋ କରିବ, ଯେତେବେଳକୁ ତାଙ୍କର ଯେଉଁ ଜିନ୍ ଗୁଡ଼ା ଅଛି, ସେ ଜିନ୍ ଗୁଡ଼ା ଦୁଇଟାକ ଜିନ୍ ଯେଉଁ ଅଛି, ସେ ଦୁଇଟାକ ଜିନ୍ର ଆଲେଲ୍ ଗୁଡ଼ା ଦୁଇଟାକ ଯଦି ମ୍ୟୁଟାଣ୍ଟ ଫର୍ମରେ, ଏଠି ମ୍ୟୁଟାଣ୍ଟ ଫର୍ମ ରହିବ, ଏଠି ମ୍ୟୁଟାଣ୍ଟ ଫର୍ମ ରହିବ, ତାହେଲେ ଯାଇକି ଏକ୍ସପୋଜ୍ ହେବ। ଆଉ ସେଟା ପ୍ରାୟତଃ ଗୋଟେ ଜେନେରେସନ୍ ହିଁ ଷ୍ଟାର୍ଟିଂରୁ ହୁଏ ନାହିଁ, ତ ବହୁତ ଗୁଡ଼ିଏ ଜେନେରେସନ୍ ପରେ ଏଇଗୁଡ଼ା ସବୁ ସୋ କରେ, ହେଲା। ଆଇସୋ ଆଲେଲ୍ କହିଲେ କ'ଣ, ଦୁଇଟା ଆଲେଲ୍ ଗୁଡ଼ା ଇକ୍ୱାଲି ଫିନୋଟାଇପ୍ ଏକ୍ସପ୍ରେସନ୍ କରୁଥିବେ, ତ ସେଟା ଆମେ ଆଇସୋ ଆଲେଲ୍ କୁହାଯିବ। ତ ସେ ଆଇଡେଣ୍ଟିକାଲ୍ ଫିନୋଟାଇପ୍ କ୍ୟାରେକ୍ଟର ସୋ କରୁଥିବ, ସେଟା ହୋମୋଜାଇଗସ୍ ହେଇପାରେ କିମ୍ବା ହେଟେରୋଜାଇଗସ୍ ମଧ୍ୟ କମ୍ବିନେସନ୍ ହେଇପାରେ। ତ ଲସ୍ ଅଫ୍ ଫଙ୍କସନ୍ ଅର୍ ଗେନ୍ ଅଫ୍ ଫଙ୍କସନ୍ ତୁମେ ଏଇଟା ଅଲରେଡ଼ି ଭାବୁଛି ଜାଣିଥିବ। ତ ଲସ୍ ଅଫ୍ ଫଙ୍କସନ୍ କହିଲେ ମାନେ କ'ଣ, ତ ଫଙ୍କସନ୍ଟା ଲସ୍ ହେଇଯିବ, କିଛି ଗୋଟେ ମ୍ୟୁଟେସନ୍ ହେଲା ତା'ର ଫଙ୍କସନ୍ଟା ଆମେ ଲସ୍ ହେଇଯିବ, ହେଲା। ତ ଧର ଗୋଟେ କଡ଼ନ୍ଟା ଅଛି, ସେ କଡ଼ନ୍ଟା ଧର ଆକୁ ଯାଇକିନା ଫିନାଇଲ୍ ଆଲାନାଇନ୍ ଧର ବନଉଥିଲା, ଫିନାଇଲ୍ ଆଲାନାଇନ୍ଟା ଧର କିଛି ଗୋଟେ ପ୍ରୋଟିନ୍ ତିଆରି କରୁଥିଲା ଆକୁ ଯାଇକିନା, ତ ସେଇଠି ଗୋଟେ ଧର ନିକୋଟାଇଡ଼୍ ଭୁଲି ହେଇଗଲା ବା ଇନସର୍ସନ୍ ହେଇଗଲା, ଡିଲିସନ୍ ହେଇଗଲା କିମ୍ବା ନଷ୍ଟ ହେଇଗଲା, ଯାହାଫଳରେ ଫିନାଇଲ୍ ଆଲାନାଇନ୍ଟା ବନେଇ ପାରିଲାନି। ଫିନାଇଲ୍ ଆଲାନାଇନ୍ଟା ଯେହେତୁ ବନେଇ ପାରିଲାନି, ସେ ପ୍ରୋଟିନ୍ର ମେଜର୍ କମ୍ପୋନେଣ୍ଟଟା ଧର ଫିନାଇଲ୍ ଆଲାନାଇନ୍ ଥିଲା, ତ ସେ ପ୍ରୋଟିନ୍ରେ ତିଆରି ହେଇପାରନ୍ତି, ତ ପ୍ରୋଟିନ୍ଟା ତିଆରି ପାରିବନି, ତ ଲସ୍ ହେଇଗଲା, ତା'ର ଫଙ୍କସନ୍ଟା ହିଁ ତିଆରି ହେଇପାରିଲା ନାହିଁ, ପ୍ରଡକ୍ଟରେ ତିଆରି ହେଇପାରିଲାନି, ତ ଫଙ୍କସନ୍ଟା ଲସ୍ ହେଇଗଲା।
तो लॉस ऑफ फंक्शन म्यूटेशन अल्सो कॉल्ड इनएक्टिविटी म्यूटेशन। तो ये जो से जीनटा जो इनएक्टिवेट करदे से इनएक्टिव करदे मैं से प्रोडक्टा से कंपोनेंटा जो बनइबार से बनई पार ना रिजल्ट इन द जीन प्रोडक्ट हैविंग लेस और नो फंक्शन। तो तार कौन फंक्शन प्रॉपर भाव में हो पार ना गेन और फंक्शन म्यूटेशन ये कौन हम ना ये जो जीन कौन हो ना कि म्यूटेशन है म्यूटेशन है कौन हम ना ये आहरी हाइपर एक्टिव हो आहरी एक्टिवेट हो जीनटा। तो एक्टिविटी म्यूटेशन कहुटा चेंज इन द जीन प्रोडक्ट सर्च दैट इफेक्ट ऑफ जीन। तो जीन जो किसी चेंजेस सर्च जोटा कि कौन हम ना स्ट्रंगर हो एनहांस्ड हो तार एक्टिवेशन प्रोसेसटा है ना। तो आम देखिए टाइप्स ऑफ क्रोमोसोम इनवॉल्व। तो क्रोमोसोम इनवॉल्वमेंट अनुसार आम डिपेंड कर पारे। तो क्रोमोसोम रहा मे बी ऑटोजोम हो पारे ऑटोजोम चेंजेस हो पारे कि सेक्स क्रोमोसोम चेंजेस हो पारे। तो से ऑटोजोम म्यूटेशन जब ऑटोजोम होती सेक्स क्रोमोसोम म्यूटेशन जब सेक्स क्रोमोसोम होती है। देखिए म्यूटेजेंस कौटा कि इफेक्ट पकई था कौटा कि एक्चुअली आम कॉज कर म्यूटेशन। म्यूटेजेंस कहले मेनली आम फिजिकल एजेंट नहीं पारे फिजिकल एजेंट तो मैंने नहीं पार रेडिएशन गामा रेज एक्सरेज इवरेज एगुड़ा कि इवरेज थायमिन डायमिन फॉर्मेशन करे पढ़िया आम। तो केमिकल म्यूटेशन जब देखिए केमिकल म्यूटेशन आसा टोबाको नौ जो स्मोक बेंजीन पैरोडीन है ईएमएस एमएमएस एचएन टू एगुड़ा सब आसो केमिकल एजेंट रहा बायोलॉजिकल एजेंट जो धर आम भाइरस बैक्टीरिया तो सार्कोम भाइरस हेलिकोबैक्टर पाइरोली एगुड़ा सब जो भाइरस अच्छा कज करते जोटा कि चेंजेस आसे म्यूटेशन हो पार। तो आउ मैं देखिपर रेडिएशन जोड़ी की होची रेडिएशन जो होची से रेडिएशन इवी रेडिएशन कॉज करेंगे एक्सरे गामा रेज से सब अच्छे केमिकल्स हम यूज कर स्मोकिंग अल्कोहल बेंजिल बैरल जो अच्छे नाइट्रेट नाइट्रेट एगुड़ा सब अच्छे ह्यूमन पैपिलोमा वायरस और हेलिकोबैक्टेरिया सब अच्छे जोड़ी की कहीपारे जोड़ी की बायोलॉजिकल एजेंट हिसाब से कनसीडर कराई। तापर से म्यूटेशन तो है तो यहाँ गोटे मेजर चार्ट इंपोर्टेंट चार्ट यहाँ को निहाती भाव में एग्जाम जी पूर्व टी देखना जीव इंपोर्टेंट थाए। तो यहाँ को क्वेश्चन आसपार चान्स रोच। तो स्पन्टान म्यूटेजेन्स जो अच्छे से मे भी स्पन्टानियस म्यूटेसन कॉज करें कि इंड्यूस म्यूटेसन जेनराली म्यूटेजेन्स इंड्यूस गुड़ा देखी था। तो इंड्यूस मे भी फिजिकाल हो पारे कि केमिकाल हो पारे फिजिकाल एजेंट कौन हम ना आयोनोजिक रेडिएशन एक्सरे हो पारे गामा हो पारे एक्सरे कौन मेन कौन करना क्रोमोसोम को ब्रेक कर मेनली क्लास्ट्रोजेन इफेक्ट देखी था। नॉन आयोनाइजिंग ईवी रेडिएशन जो आयोनाइजेशन वाला सो करे नहीं रेज से आयोनाइजेशन वाला रेडिएशन है। तो सी किंतु कॉज कौन करे थायमिन डाइमर एटा इंपोर्टेंट हरे मन रखिबो इंपोर्टेंट। तो ईवी रे कौन कॉज करे थायमिन डाइमर कॉज करे तापर केमिकल जो हम देखिबे केमिकल हम सब होछन्ते बेस एनालॉग हो पारे बेस मॉडिफायर हो पारे किमे इंटरकैलेटिक एजेंट हो पारे इंसर्शन डिलीशन हो पारे बुझला। ए केमिकल एजेंट बहुत हरे इंपोर्टेंट तो एटा को इंपोर्टेंट हरे मन रखिबो। तो बेस एनालॉग जो होछि बेस एनालॉग रो एटीजीसी ट्रांजिशन एटीजीसी ट्रांजिशन किए करा मन रखिए एटीजीसी ट्रांजिशन हूँ फाइव ब्रोम यूरासिल फाइव प्राइम एमिनोप्यूरिन जोटी की फाइव प्राइम एमिनोप्यूरिन कहार एनालॉग मत क्वेश्चन आसो फाइव प्राइम एमिनोप्यूरिन जो अच्छे एमिनो मन रखिए एमिनो रे एटा मन रखिए फाइव प्राइम ब्रोम यूरासिल जो अच्छे सी एनालॉग हूँ टी है। तो ए टी एनालॉग गुड़ा गुड़ा सब एटीजीसी ट्रांजिशन करते एमती मन रखिपर मन रखापी है बेस मॉडिफायर जोटा कि बेस्टा को मॉडिफाई कर दिखती एटीजीसी ट्रांजिशन किए करें ईएमएस अल्कालेटिक एजेंट ईएमएस अल्कालेटिक एजेंट आहरी अच्छी अल्कालेटिक एजेंट जोटी की एमएमएस आएनएस एम सब बहुत गुड डीएनएस एगुड़ा सब अच्छी अल्कालेटिक एजेंट तापर ईएमएस अल्कालेटिक एजेंट एचएनओ2 जो डीएमिनेटिंग एजेंटा से कौन करते एटीजीसी है ना। आउ जीसी रु एटी ट्रांजिशन किए करते जीसी रु एटी ट्रांजिशन करते एमएमएस आउ हाइड्रोक्सिल एमिन है तो मन रखी मुझे लिखि दे। तो बीएस एनालॉग बेस एनालॉग है जो अच्छे बेस एनालॉग पुणी कौन अच्छी ना से मेनली एटीजीसी ट्रांजिशन करते एटी रु जीसी ट्रांजिशन होगा जोटा कि आम सब्स्टिट्यूशन रिएक्शन ट्रांजिशन करुते एटी रु जीसी ट्रांजिशन हो। तो मेनली है कौन फाइव प्राइम ब्रोम यूरासिल फाइव प्राइम ब्रोम यूरासिल अच्छे सी है कहार एनालॉगटा मन रखिए से एनालॉग हूँ टी रुपर है कौन फाइव प्राइम एमिनोप्यूरिन एमिनोप्यूरिन जो अच्छी से एमिनोप्यूरिन कहार एनालॉगटा ए रु आड़े नाइन होगी पढ़ले बेस मॉडिफायर बेस मॉडिफायर जो पढ़ले बेस मॉडिफायर आसमें कौन ना एटी जीसी ट्रांजिशन को मैंने कौन एटी रु जीसी ट्रांजिशन जो करती आँ है ना तुम ईएमएस जोटी की अल्कालेटिक एजेंटा है आउ गोटे कौन एच एन ओ टू
नाइट्रोजन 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 हाइड्रोक्साइड सेटा हो चोंग रहउची तो नाइट्रोजन हाइड्रोक्साइड सेटा कोला कोन डीएमिनेशन डीएमिनेशन करथा डीएमिनेशन कहले कोन ना एमिनेशन जो अछि जो बले जरो एडेनिन जो एनएच2 ग्रुप उठे लागथे 6 एमिनो प्यूटिन तो से एमिनो ग्रुप टाक उठि देबो एकरा हाइड्रोक्सिल ग्रुप लगाइ देबो तो सेटा ले कोन एटीजीसी ट्रांजिशन करबो आको देखिया डिटेल हर अछि तो नेक्स्ट ले कोन जीसी रो एटी जोटा ट्रांजिशन करछि जीसी रो एटी कोन ट्रांजिशन करछि एमएमएस मिथाइल मेथिलिन सल्फोनेट आ गुडा होछि कोन ना हाइड्रोक्सिल एमिनो हाइड्रोक्सिल एमिनो एमाने कोन करथांती ना जीसी रो एसटी ट्रांजिशन करथांती हैला आउ अच्छे कौन इंटरक्लेटी एजेंट तो तुम जानते हो ईटीबीआर आउ इंसर्शन डिलीशन है कौन प्रोफ्लाविन एक्रिलेट ने जेडा सब कौन पढ़ाते इंसर्शन डिलीशन करते आउ इंसर्शन डिलीशन है मैंने तो जान चो सर तार कौन हो ना फ्रेम सीट म्यूटेशन हो कौन हो ना फ्रेम सीट म्यूटेशन है जो कौन है भाई इस चीज को जान चो फ्रेम सीट म्यूटेशन की पे ना मैंने इंसर्शन डिलीशन को था ला एक बड़ा की म्यूटेजन सर को मन रखो तापरे म्यूटेजन जो अच्छे सर को म्यूटेजन म्यूटेजन तो हमें म्यूटेशन तो म्यूटेशन टाक कमी डिड कर देख म्यूटेशन टाक आम कौन डिड कर रेप्लिकेशन एरर पर कत सेल डिजन प्रोसेस डिफेक्ट देखा तो रेप्लिकेशन एरर पर पॉइंट गोटे पर्टिकुलर सेगमेंट रही म्यूटेशन रेप्लिकेशन टाइम चेंजेस प्रोब्लम फेराइज हो जाए तो सीटा पॉइंट म्यूटेशन कहटा सब्स्टिट्यूशन कह पॉइंट म्यूटेशन पुणी आसने सब्स्टिट्यूशन ट्रांजिशन आउ ट्रांसवर्सन ट्रांजिशन है कौन जो प्यूरीनटा प्यूरीन चेंजेस हो जाए प्यूरीन कहे कौन ए जी आडेनिन ग्वानिन आडेनिन ग्वानिन आडेनिन धर ग्वानिन धर सब्स्टिट्यूट हो जाए ग्वानिन धर आडेनिन धर सब्स्टिट्यूट हो जाए ताहले हम सेटा कहबा ट्रांजिशन किंबा पिरिमिडिन टा पिरिमिडिन द्वारा ही ट्रांजिशन हबो तो पिरिमिडिन कहले कौन हमर धर साइटोसिन टा थायमिन द्वारा चेंजेस हो जाए किंबा थायमिन टा साइटोसिन द्वारा सब्स्टिट्यूट हो जाए ताहले हम सेटा ट्रांजिशन कहबा किंतु ट्रांसवर्सन टाइम कौन कहबा ना प्यूरीन टा पिरिमिडिन द्वारा चेंजेस हो क्या पिरिमिडिन टा प्यूरीन द्वारा चेंजेस हो जाए तो कहान आपको देखिए डिटेल भर अच्छे फ्रेम शिफ्ट तो जो कहला डिलीशन आइदर हो जाए कि एडिशन हो जाए एडिशन टाक इंसर्शन कहुए तो फ्रेम शिफ्ट हो फ्रेम टाइम सिफ्ट हो स्पॉन्टेनियस लेसन स्पॉन्टेनियस डीएमिनेटिंग एजेंट अच्छे डीएमिनेशन हो जाए डीएमिनेशन कहे जो एमिनो ग्रुप अच्छे से रिमूवल हो जाए डीएमिनेशन कह तो आडेनिन तो मैंने जानो आडेनिन होती सिक्स एमिनो प्यूरीन कहु सिक्स एमिनो प्यूरीन ऑलरेडी न्यूक्लियोटाइड चैप्टर न्यूक्लियस जो सॉरी न्यूक्लिक एसिड चैप्टर में पढ़े थे सब तो कि एनएसटी ग्रुप जो लगुच एनएसटी ग्रुप सिक्स एमिनो प्यूरीन थाए तो ये एनएसटी ग्रुप चेंजेस हो कौन हाइड्रोक्सिल ग्रुप तो यहाँ होगा मैंने कौन हम ना सेटा को आम हाइपोजांथिन कह आडेनिन टा चेंजेस कौन थे तो डीएमिनेशन होता कौन हो हाइपोजांथिन कौन उठे ग्वानाइन जो हूँ ग्वानाइन तुम जानते दुई नंबर ये कौन था एनएसटी ग्रुप लगी था तो सी जो दुई नंबर ग्रुप चेंजेस हो जाए कौन कहाना ना ग्वानाइन जो चेंज आसमें जानते कह साइटोसिन तुम जानो साइटोसिन स्ट्रक्चर तुम जानो साइटोसिन है कौन ना चार नंबर लगी था एमिनो ग्रुपटा तो जो ये एमिनो ग्रुपटा जो रिमूवल हो जाए सी कौन कौन उठे ये तो ऑक्सीजन थाए तो ये ऑक्सीजन रही है तो हो यूरासिल साइटोसिन टा यूरासिल कौन उठे फाइव मिथाइल साइटोसिन कहले जो साइटोसिन अच्छे साइटोसिन तो तुम जानो साइटोसिन दुई नंबर ऑक्सीजन आ चार नंबर कौन थी ऑक्सीजन जब पाँच नंबर धर मिथाइल अच्छी फाइव मिथाइल साइटोसिन कहटा तो यही ये जो सी कौन हो सी ग्रुपटा एनएस टू तो ये थी तो एनएस टू ये तो रिमूवल हो गला मैंने कौन हो थाइमिन हो थाइमिन तुम जानते दुई नंबर ऑक्सीजन चार नंबर ऑक्सीजन आउ मिथाइल ग्रुपटा था ये तो फाइव मिथाइल साइटोसिन मैंने अलरेडी मिथाइल ये अच्छी तो ये एमिनो ग्रुपटा जब रिमूवल हो गला कौन हो थाइमिन चेंज होना थाइमिन चेंज हो फाइव मिथाइल साइटोसिनटा चेंज हो थाइमिन है डी पिरिमिडिन कहे पिरिमिडिन टा चेंज हो टोटमोरिजम कह सिंगल न्यूक्लियोटाइड जब चेंजेस हो जाए नॉर्मल रू एबनॉर्मल कंडीशन है टोटमोरिजम कहा ऑक्सीडेटिव डैमेज जब हो ऑक्सीडेटिव रिएक्शन डैमेज हो जाए मिसपेयर एक सब डीएन डैमेज तो ये सब देखा सब जी जहाँ सब डेफिनेशन भाव में लिखी दिखाई है निहती भाव में चार्ट को पढ़ी एग्जाम को जी तो ये सब आम म्यूटेशन नाउ लिखी दी है म्यूटेशन कौ म्यूटेशन लिखी दी है सो म्यूटेशन इफेक्ट कौन देखा से म्यूटेशन इफेक्ट कौन बार तर डेफिनेशन आम कहपर से डेफिनेशन लिखी दी जाए तो निहती भाव एग्जाम जी पूर्व देखने जाए ट्रांजिशन कहला मैंने कौन जो प्यूरीन टा प्यूरीन द्वारा रिप्लेस हो किंवा पिरिमिडिन टा पिरिमिडिन द्वारा रिप्लेस हो तो एटा जी द्वारा रिप्लेस हो कि जी रे एड द्वारा रिप्लेस हो तो आम कह ट्रांजिशन से भाई सिमिलर केस पिरिमिडिन ट्रांसवर्सन है कौन जो प्यूरीन टा पिरिमिडिन द्वारा चेंज हो प्यूरीन टा पिरिमिडिन द्वारा जब चेंजेस हो जाए क्या पिरिमिडिन टा
ପିରିମିଡ଼ିନ୍ ଦ୍ୱାରା ଚେଞ୍ଜେସ୍ ହେଉଥିବ କିମ୍ବା ପିରିମିଡ଼ିନ୍ଟା ପିରିମିଡ଼ିନ୍ ଦ୍ୱାରା ଚେଞ୍ଜେସ୍ ଆସୁଛି, ତାହେଲେ ମଧ୍ୟ ସେଇଟା କ'ଣ ହେବ ନା ଟ୍ରାନ୍ସପୋର୍ସନ୍ କରାଯିବ। ଇନସର୍ସନ୍ ଡିଲିସନ୍, ଇନସର୍ସନ୍ ଡିଲିସନ୍ ତ ଜାଣିଛ, ଇନସର୍ସନ୍ ମାନେ ଯଦି ନ୍ୟୁକ୍ଲିଓଟାଇଡ୍ ଏଡ୍ ହେଇଯାଉଛି ତାହେଲେ ଇନସର୍ସନ୍ କହିବା, ଯଦି ଡିଲିଟ୍ ହେଇଯାଉଛି ଗୋଟେ ତାହେଲେ ଆମେ ଡିଲିସନ୍ କରିବା। ଆଉ ଇନସର୍ସନ୍ ଡିଲିସନ୍ କ'ଣ ତାର କନ୍ସିକ୍ୱେନ୍ସଟା ବନାଏ ନା ଫ୍ରେମ୍ ସିଫ୍ଟ କରିଦିଏ, ଫ୍ରେମ୍ଟାକୁ ହିଁ ସିଫ୍ଟ କରିଦେବ, ଚେଞ୍ଜେସ୍ କରିଦେବ। ଫ୍ରେମ୍ ସିଫ୍ଟ ମ୍ୟୁଟେସନ୍, ଇନସର୍ସନ୍ ଡିଲିସନ୍ ଦେଟ୍ ଅଲ୍ଟର ଦ ରିଡିଂ ଫ୍ରେମ୍ ଅଫ୍ ଏ ଜିନ୍, ତ ରିଡିଂ ଫ୍ରେମ୍ଟାକୁ ହିଁ ଚେଞ୍ଜ କରିଦେବ ଜିନ୍ରୁ, ଅଦର ଯାହା ବି ଥିବେ। ଇନ୍ ଫ୍ରେମ୍ ଡିଲିସନ୍ ଯଦି ମନେ ରଖିଥାଏ, ଇନ୍ ଫ୍ରେମ୍ ଡିଲିସନ୍ ଧର ଗୋଟେ ଏମିତି ପୁରା ମେଞ୍ଚ ଗୋଟେ ସେଗମେଣ୍ଟ ଅଛି, କୋଡ଼ନ ଗୁଡ଼ା ଅଛି, ସେଇ କୋଡ଼ନ ଧର ଏଇଠି ଧର ଏଇ ସେଗମେଣ୍ଟଟା ହିଁ ଟୋଟାଲ ଡିଲିଟ୍ ହେଇଗଲା, କିମ୍ବା ଆଉ ଗୋଟେ ସେଗମେଣ୍ଟ ଆସିକି ତିନିଟା ଆସିକି ମଧ୍ୟରେ ଜଏଣ୍ଟ ହେଇଗଲା, ତ ଇନ୍ ଫ୍ରେମ୍ ଡିଲିସନ୍ ହେଲା କିମ୍ବା ଇନସର୍ସନ୍ ହେଲା ସେଗୁଡ଼ାରେ କିଛି ପ୍ରୋବ୍ଲେମ୍ ସେମିତି ଦେଖାଯାଏନି, କିନ୍ତୁ ଏକ୍ସଟ୍ରା ଗୋଟେ କ'ଣ ହେବ ଏମ୍ଏନ୍ଏସ୍ ଆସିକି ଜଏଣ୍ଟ ହେଇଯିବ ହେଲା। ଯଦି ଇନଫ୍ରେମ୍ ଡିଲିସନ୍ ହେଉଛି ସେ ଫ୍ରେମ୍ଟାକୁ ସିଫ୍ଟ କରେନି, ଚେଞ୍ଜ କରେନି, ଏକ୍ସପାଣ୍ଡିଭ୍ ନ୍ୟୁକ୍ଲିଅର୍ ରିପିଟ୍ ରିପିଟ୍ ଯଦି ବହୁତ ଗୁଡ଼ିଏ ନ୍ୟୁକ୍ଲିଅର୍ ଆସିକି ଆଇଡ଼ ହେଉଛି ତ ରିପିଟ୍ ସେ ଚେଞ୍ଜେସ୍ କରିପାରେ, ଡାଇରେକ୍ସନ୍ଟା ଫରୱାର୍ଡ଼ ମ୍ୟୁଟେସନ୍, ରିଭର୍ସ ମ୍ୟୁଟେସନ୍ ତୁମକୁ କୁହାହେଲା। ନେକ୍ସଟ ହେଉଛି କ'ଣ ମିସେନ୍ସ ମ୍ୟୁଟେସନ୍, ଏଗୁଡ଼ା ବି ସେ ପ୍ରିଭିୟସ୍ ଇଏଟାରେ ପଢ଼ା ହେଇଥିଲା। ମିସେନ୍ସ ମ୍ୟୁଟେସନ୍ କହିଲେ କ'ଣ, ସେ ଯଦି ଅଦର ଏମିନୋ ଆସିଡ୍ ଗୋଟେ ତିଆରି କଲା, ଯଦି ଧର ଗ୍ଲାଇସିନ୍ ତିଆରି କରୁଥିଲା, ଗ୍ଲାଇସିନ୍ ତିଆରି କରୁଥିଲା ତ ସିଏ ଧର ଧର ଆମର ଗ୍ଲୁଟାମାଇନ୍ ତିଆରି ହେଲା, ତାହେଲେ ଆମେ ସେଟା ଧର ଗ୍ଲାଇସିନ୍ ବନାଉଥିଲା, ସିଏ ନା ଅଲଗା ଏମିନୋ ଆସିଡ୍ ତିଆରି କଲା, ତାହେଲେ ସେଟାକୁ ମିସେନ୍ସ ମ୍ୟୁଟେସନ୍, ସେନ୍ସ ତାକୁ ଅଲଗା ବନାଇଥିଲା ହେଲା, ସେଟାକୁ ମିସେନ୍ସ ମ୍ୟୁଟେସନ୍। ନନ୍ସେନ୍ସ ମ୍ୟୁଟେସନ୍ କହିଲେ କ'ଣ, ଯଦି ଷ୍ଟପ୍ କୋଡ଼ନ୍ ତିଆରି କରିଦେଲା ହେଲା, ଯେଉଁ ମ୍ୟୁଟେସନ୍ ଧର ଏଠି ୟୁ ସି ଏ ବନାଉଥିଲା ତ ସିଏ ଏଇନା ୟୁ ସିରେ ମ୍ୟୁଟେସନ୍ ହେଇଗଲା, ଏ ହେଇଗଲା, ତ ଏଇନା ଇ ୟୁ ଏଟା ତ ଜାଣିଛ ଷ୍ଟପ୍ କୋଡ଼ନ୍ ଗୋଟେ, ତ ଷ୍ଟପ୍ କୋଡ଼ନ୍ ବନାଇଦେଲା ମାନେ ସିଏ ନନ୍ସେନ୍ସ ମ୍ୟୁଟେସନ୍ କୁହାଯିବ। ନ୍ୟୁଟ୍ରାଲସନ୍ ମ୍ୟୁଟେସନ୍, ନ୍ୟୁଟ୍ରାଲ ମନେ ରଖିବ ଏଠି ନେଚର କଥା କୁହାଉଛି, ଯେଉଁ ଏମିନୋ ସିଟ୍ଟା ବନେଇବ ସେ ତାର ନେଚର କଥା କୁହାଉଛି, ନେଚର କହିଲେ ପଜିଟିଭ ନେଗେଟିଭ କଥା କୁହାଉଛି। ତ ଯଦି ଧର ଗୋଟେ ଏମିନୋ ସିଟ୍ ଥିଲା ଆର୍ଜିନାଇନ୍, ଆର୍ଜିନାଇନ୍ଟା ଆସିଥିଲା ତ ଚେଞ୍ଜେସ୍ ହେଲା ପରେ ସିଏ ବନାଉଛି କ'ଣ କ'ଣ ଲାଇସିନ୍, ତ ଦେଖ ଆର୍ଜିନାଇନ୍ଟା ହିଁ ପଜିଟିଭ ବାଲା ଏମିନୋ ସିଡ଼, ଲାଇସିନ୍ଟେ ପଜିଟିଭ ଏମିନୋ ସିଡ଼, ତ ସେଥିପାଇଁ ନ୍ୟୁଟ୍ରାଲ ନ୍ୟୁଟ୍ରାଲ ମ୍ୟୁଟେସନ୍ ମାନେ କିଛି ଚେଞ୍ଜେସ୍ ସେମିତି ଆସିଲା ନାହିଁ, ଖାଲି ଏମିନୋ ସିଡ଼ ସିନା ଚେଞ୍ଜ ହେଇଛି, କିନ୍ତୁ ତାଙ୍କ ନେଚର ସେମ୍ ଅଛି, ଚେଞ୍ଜ ଇନ୍ ଦ ଏମିନୋ ସିଡ଼, ଏମିନୋ ସିଡ଼ ଚେଞ୍ଜ ହେଇଯିବ କିନ୍ତୁ କ'ଣ ହେବ ନା ତାଙ୍କର ନେଚର୍ଟା ତାଙ୍କର ଚେଞ୍ଜ ହେବ ନାହିଁ, ତାଙ୍କର ନେଚର୍ ଚେଞ୍ଜ ହେବ ନାହିଁ ହେଲା, ଏମିନୋ ସିଡ଼ ଚେଞ୍ଜ ହେଇଯିବ, ଏମିନୋ ସିଡ଼ ଚେଞ୍ଜ ବଟ୍ ନେଚର୍ ଚେଞ୍ଜ ହେବ ନାହିଁ, ପଜିଟିଭ ଥିଲେ ପଜିଟିଭ ହିଁ ରହିବ, ନେଗେଟିଭ ଥିଲେ ନେଗେଟିଭ ହିଁ ରହିବ ହେଲା। ଲସ୍ ଫଙ୍କସନ୍ ମ୍ୟୁଟେସନ୍ କରେ ତାଙ୍କର ଫଙ୍କସନ୍ଟା ଲସ୍ ହେଇଯିବ, ମାନେ ଯେଉଁ ଟ୍ରିପ୍ଲେଟ୍ କୋଡ଼ନ୍ଟା ଥିଲା ସେଠି କିଛି ମ୍ୟୁଟେସନ୍ ହେଇଯାଉଛି, ତ ଆକୁ ଯେଉଁ ପ୍ରୋଟିନ୍ଟା ବନେଇବା କଥା ସେ ପ୍ରୋଟିନ୍ଟା ବନେଇ ପାରିବନି, ତ ସେଇଟା ଆମ ଲସ୍ ଅଫ୍ ଫଙ୍କସନ୍ ମ୍ୟୁଟେସନ୍ କରାଯିବ। ଆଉ ପାର୍ସେଲ୍ ହେଇପାରେ କିମ୍ବା କମ୍ପ୍ଲିଟ୍ ମ୍ୟୁଟେସନ୍ ହେଇପାରେ, ଗେନ୍ ଅଫ୍ ଫଙ୍କସନ୍ ମଧ୍ୟ ସେଇଭଳିଆ, ଯଦି ସେ ଫଙ୍କସନ୍ ଆକ୍ଟିଭେସନ୍ ହେଇଯାଉଛି ବା ହାଇପର୍ ଆକ୍ଟିଭ୍ ହେଇକିନା ସେ ଆଉ ଏକ୍ସଟ୍ରା ପ୍ରୋଟିନ୍ ବନେଇ ଚାଲିଛି, ତ ସେଇଟା ଆମେ ଗେନ୍ ଅଫ୍ ଫଙ୍କସନ୍ ମ୍ୟୁଟେସନ୍ କହିବା। ଲିଥାଲ୍ ମ୍ୟୁଟେସନ୍ କହିଲେ ସେ ଆକୁ ଯାଇକିନା କ'ଣ ହେବ ନା ଡ୍ରେଡ଼ଫୁଲ୍ କଣ୍ଡିସନ୍ ବନେଇବ, ଯେଉଁଟାକି ଡେଥ୍, ପ୍ରିମିଚର୍ ଡେଥ୍ ବନେଇଦେବ, ସେଟାକୁ ଲିଥାଲ୍ କଣ୍ଡିସନ୍ କୁହାଯାଏ। ସପରେସନ୍ ପୁଣି ଅଛି, ସପରେସନ୍ ଦୁଇଟା ଭାବରେ, ଗୋଟେ ହେଲା ସପରେସନ୍ ମ୍ୟୁଟେସନ୍ ଯଦି ଅଲଗା ଆର୍ଲିଅର୍ ମ୍ୟୁଟେସନ୍ ହେଇକିନା ଡିଫରେଣ୍ଟ ସାଇଟ୍ରେ ଯଦି କରୁଛେ ତାହେଲେ ସେଟା ସପରେସନ୍ ମ୍ୟୁଟେସନ୍, ଆଉ ସେମ୍ ଯଦି ଜିନ୍ ନାହିଁ, ସେମ୍ ଜିନ୍ ନାହିଁ ଯଦି କହୁଛେ ତାହେଲେ ସେଟା ଆମେ କ'ଣ କହିବେ ନା ଇଣ୍ଟ୍ରାଜେନିକ୍ ସପରେଜେନିକ୍ ମ୍ୟୁଟେସନ୍ ହେଲା। ତ ଯେଉଁ କଥାରେ କୁହାହେଉଥିଲା ଯେ ଟ୍ରାନ୍ଜିସନ୍ ଟ୍ରାନ୍ସପୋର୍ସନ୍ କଥା, ତ ଟ୍ରାନ୍ଜିସନ୍ ଟ୍ରାନ୍ସପୋର୍ସନ୍ କଥା କହିଲେ ଯେତେବେଳେ ଆମର ପ୍ୟୁରିନ୍ଟା ପ୍ୟୁରିନ୍ଟା ପ୍ୟୁରିମିଡ଼ିନ୍ ଚେଞ୍ଜ ହେଇଯିବ ତାହେଲେ ସେଟା ଆମେ କ'ଣ କହିବା ନା ଟ୍ରାନ୍ସପୋର୍ସନ୍ କୁହାଯିବ, ସେଟା କ'ଣ କହିବା ନା ଟ୍ରାନ୍ସଭର୍ଜନ କୁହାଯିବ, ଟ୍ରାନ୍ସପୋର୍ସନ୍ କୁହାଯିବ। ତ ଏଇଠି ଦେଖିପାରିବେ ତୁମେ ଆଡ଼େନାଇନ୍ଟା, ଏଇଟା ଗୋଟେ ହେଲା ପ୍ୟୁରିନ୍, ସିଏ ପ୍ୟୁରିମିଡ଼ିନ୍ ଚେଞ୍ଜ ହେଇଗଲା ସାଇଟୋସିନ୍, କିମ୍ବା ଏଇଟା ଚେଞ୍ଜ ହେଇଗଲା ଥାଇମେଟ୍ରେ, ଗ୍ୱାନାଇନ୍ଟା ଚେଞ୍ଜ ହେଇଯିବ ସାଇଟୋସିନ୍, କିମ୍ବା ଗ୍ୱାନାଇନ୍ଟା ଚେଞ୍ଜ ହେଇଯିବ ଥାଇମେଟ୍ରେ, ଏ ସିମିଲାର କେସ୍ ସେଭଳିଆ ପ୍ୟୁରିମିଡ଼ିନ୍ରୁ ଯଦି ଚେଞ୍ଜ ହେଉଛି ପ୍ୟୁରିନ୍ରେ ତାହେଲେ ଆମେ ସେଟା କ'ଣ କହିବା ନା ଟ୍ରାନ୍ସପୋର୍ସନ୍ କୁହାଯିବ। ଏଇଟାକୁ ଆମେ କ'ଣ କହିବା ନା ସେଟାକୁ ଆମେ କହିବା ଟ୍ରାନ୍ଜିସନ୍ କୁହାଯିବ, ଏଇଟା କ'ଣ କୁହାଯିବ ନା ଟ୍ରାନ୍ଜିସନ୍, ଏଇଟା କୁହାଯିବ ଟ୍ରାନ୍ଜିସନ୍। ଟ୍ରାନ୍ଜିସନ୍ କ'ଣ, ଯେତେବେଳକୁ ପ୍ୟୁରିନ୍ରୁ ପ୍ୟୁରିନ୍ରୁ ପ୍ୟୁରିନ୍କୁ ଚେଞ୍ଜେସ୍ ହେଉଛି, କିମ୍ବା ପ୍ୟୁରିମିଡ଼ିନ୍ରୁ ପ୍ୟୁରିମିଡ଼ିନ୍କୁ ଚେଞ୍ଜେସ୍ ଆସୁଛି ତାହେଲେ ସେଟା ଆମେ ଟ୍ରାନ୍ଜିସନ୍ କହିବା। ପ୍ୟୁରିନ୍ରୁ ପ୍ୟୁରିନ୍କୁ ଚେଞ୍ଜେସ୍ ଆସୁଥିବ କିମ୍ବା ପ୍ୟୁରିମିଡ଼ିନ୍ରୁ ପ୍ୟୁରିନ୍କୁ ଚେଞ୍ଜେସ୍ ଆସୁଥିବ, ଦେଖୁଛ ନା ଏରୁ ଚେଞ୍ଜେସ୍ ହେଉଛି ଜିକୁ, କିମ୍ବା ଜିରୁ ଚେଞ୍ଜେସ୍ ହେଉଛି ଏକୁ, କିମ୍ବା ଟିରୁ ସିକୁ, କିମ୍ବା ସିରୁ ଟିକୁ ହେଲା, ଏଗୁଡ଼ା କହିବା ଆମେ ଟ୍ରାନ୍ଜିସନ୍। ତ ଏଟିଟା ହେଇଯିବ କ'ଣ, ଏଟିଟା ହେଇଯିବ ଜି ସିରେ, ମାନେ ଏଇଟା ଦେଖ ଚେଞ୍ଜ ହେଲା ଜିକୁ, ଟିଟା ଚେଞ୍ଜ ହେଇଗଲା ସିକୁ, ତ ଏଟା କ'ଣ ଟ୍ରାନ୍ଜିସନ୍ ହେଲା। ଜି ସିରୁ ଆଉ ଏଟିକୁ ହେଲେ ଜିଟା ଚେଞ୍ଜ ହେଲା ଏରେ, ଆଉ ସିଟା ଚେଞ୍ଜ ହେଇଗଲା ଟିରେ, ତ ଏଇଟା ମଧ୍ୟ ହେଇଯିବ କ'ଣ ଟ୍ରାନ୍ଜିସନ୍ ହେଲା, ଟ୍ରାନ୍ଜିସନ୍ ଏଇଟା କୁହାଉଛି। ଦେଖିପାରିବ କେମିତି କ'ଣ ଚେଞ୍ଜେସ୍ ହେଉଛି, ତ ଏଇଠି ଦେଖ ଆଡ଼େନାଇନ୍ ଥାଇମିନ୍ ଥିଲା, ଆଡ଼େନାଇନ୍ଟା ଥାଇମିନ୍ ସହିତ ବାଇଣ୍ଡ କରୁଥିଲା, ତ ଏଇଠି ତ ଏଡ଼େନାଇନ୍ ଯଦି କିଛି ମ୍ୟୁଟେସନ୍ ଦେଖାହେଉଛି ତାହେଲେ ଏଇଟା କ'ଣ ହେବ ନା ଏଇନା ସି ସାଙ୍ଗରେ ମ୍ୟୁଟେସନ୍ କରିବା ବଦଳରେ ଜି ବାଇଣ୍ଡ କଲା, ଏଠି ମ୍ୟୁଟେସନ୍ ହେଇଗଲା ହେଲା। ତ ଏଠି ସେଇଭଳିଆ ଯଦି ଏରେ ମ୍ୟୁଟେସନ୍ କରୁଛି ଏଇଟା ନର୍ମାଲ୍ ଅଛି, ଜିରେ ସିରେ ଅଛି, ତ ଯେଉଁଠି ମ୍ୟୁଟେଣ୍ଟ ହେଇଗଲା ଏଠି
जी सी फॉर्मेशन घटला। तो फ्रेम सेट म्यूटेशन जो कथा आपको अलरेडी कही सारी फ्रेम सेट म्यूटेशन अल्टर द डीएनए सिक्वेंस, डीएनए सिक्वेंसन टाक अल्टरेसन करदेव आउ मे भी कोडन रिनटा बेस चेंजेस आसो इनसर्शन डिलीशन टाटा कज करता आउ मे हे सिग्निफिकेंट इफेक्ट लिथल कंडीशन मत बनवा चान्सेस रोचे आउ है वन टू बेसेस सीट मैं हो पाए इनसर्शन डिलीशन थ्री बेसेस अफेक्ट कर तो तीन टा बेसेस अफेक्ट कर रिजल्टिंग प्रोटीन इज ऑफन नॉन फंक्शनल। तो जो प्रोटीन तैयारी करेंगे रेस्ट जहाँ प्रोटीन से नॉन फंक्शनल हो इनसर्शन डिलीशन डुप्लिकेशन एगुला तरह कॉज हो पाए जो फ्रेम सिफ्ट कर ये तुम्हें देखिपर कमी कौन फ्रेम हो सीफ्ट हो फ्रेमटा देखिए देख नर्माल लाधर डीएन डेटा थी तो ये जाकि जाकि जो एमआरएन तैयारी कर एमआरएन तैयारी धर ये डीएनए जो धर टी जो थी ये डिलीट होगा डिलीट होना ये फ्रेमटा ये चेंज हो तो देख सी ए सी ना फ्रेमटा बनला तो ये सी ए सी ना ये फ्रेमटा देखो कमी चेंज होगा सी ए सी ना चेंज होगा सी ए सी होगा तापर टी जी टी टी जी टी टी जी ना चेंज होगा तो एम फ्रेमटा ही घुंची तो सर को फ्रेम सीट कहु तो जब वन एक इनसर्सन जो होर ये धर टी टी जो थी जो सी टी टी थी ये आउ गए एक्सट्रा जो टी चोड़ी दिया दिखाई तो ये टी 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 कला जी जी टाइम तो घुंची गला टोटे से तो ये कौन कहना फ्रेमटा ही कौन जाए ना चेंज हो जाए फ्रेमटा ही चेंज हो आउ जो अच्छी तो आड़े नाइन जो चेंजेस आस कहला जे कौन हम आड़े नाइन थे एट जी सी ट्रांजेक्शन हम मेनली आड़े नाइन टाइम कौन जाए हाफ जानते हैं जाए कमी ना ये जो एन एस टी ग्रुप आज सी हम चेंजेस जो हो हाइड्रोक्सिल ग्रुप में हाइपोजांथिन कहुत तुम देखिपर जो हाइपोजांथिन जो अच्छी एडेन थायमिन से देख एडेन थायमिन कौन है एडेन टा सी हाइपोजांथिन कौन बढ़ेगा हाइपोजांथिन जो कौन बढ़े जाए सी आम कौन हो हाइपोजांथिन तुम्हें आउ गोटे मन रख हाइपोजांथिन टा हाइपोजांथिन टा सी नॉर्मल जो ए थिला ए जगह हाइपोजांथिन हो एटे क्या सागर बैंड कै टी सागर बैंड कै कि हाइपोजांथिन टा टी सागर बैंड कैनि सी बैंड कै सी सागर तो एटा बैंड कर टी सागर बैंड करता कि हाइपोजांथिन जितेबूक होगा सी टी सागर बैंड कर बदल में सी बैंड कला क्या सागर ये देख जो आर एन एन टे क्या सागर बैंड करते नर्माल टी सागर बैंड कै कि जो हाइपोजांथिन हो जाए सी बैंड कर दूसरे सी सागर सी सागर जो बैंड कर हाइपोजांथिन देख एच सी होगा ये जो सीटा पुणी आउ गए बेस पर या सीटा होगा जी सहित नॉर्मल जी सी नॉर्मल अच्छे सी नॉर्मल जी सर बजे तो एट्टी देखो चेंजेस हो गला एट्टी पाखु चेंजेस हो गला सी जी सी तो एट्टी जी सी ट्रांजेक्शन करें एट्टी जी सी ट्रांजेक्शन करता है किए यही हाइपोजांथिक से जिनसा ही लिखाई आईटा ही से डायग्रामा आईटा ही से डायग्राम जो कौन होता है डीएमिनेशन ये हाइपोजांथिन जो अच्छी से हाइपोजांथिन कौन पर होता है ना हाइपोजांथिन जो होती है डीएमिनेशन होना होता है आ मत जो साइटोसिन मतलब से कंडीशन होती है साइटोसिन जो से कंडीशन जो हूँ सी कौन चेंज हो यूरेसिल चेंजेस तो सीटा हाइपो ये दुटा जो पेज लिखाई है नोट्रे जो पठे दिया निहाती भाव में ये रिडिंग मारे ये गला पूर्व ये ही कन्फ्यूजन आर गुड़ा नेम गुड़ा जाइज तो ये कौन हो जो हाइड्रोसिल साइटोसिन अच्छी सी कौन करता है जी सी रू ट्रांजिशन करता है हाइड्रोसिल साइटोसिन हाइड्रेसन एमेंटा करता है पूर्व चार्टा जो दिखाई से मन रख आउ ये जो आल्कालाइट एजेंट क्या कहु था आल्कालाइट एजेंट से आल्कालाइट एजेंट गुड़ निहत भाव में मन रख आल्कालाइट एजेंटा जोटी की ईएमएस डीएमएस इएस इथाइल सल्फेट यह सब मन रखे डीप्यूरिनेशन कज करता है मन रखे नेक्स्ट जो बेस एनालॉग क्या कहु था बेस एनालॉग कहली बेस एनालॉग आम कहते हैं जो एर एनालॉग ईर एनालॉग तो फाइव प्राइम ब्रोम यूरोसिल जो अच्छे फाइव प्राइम ब्रोम यूरोसिलटा फाइव प्राइम ब्रोम यूरोसिलटा सी है कौन ना कहार एनालॉग हूँ सी थायमिन एनालॉग आउ फाइव प्राइम एमिनो प्यूरिन जो क्या कहु था फाइव प्राइम एमिनो प्यूरिन है कहार एनालॉग ना एडेनाइन एनालॉग सी तो ये कौन करना मेनली आम एटी रू जी सी एमिनो प्यूरिन एटी रू जी सी ट्रांजिशन करते ये फाइव प्राइम जो ब्रोम यूरोसिल सी एट जी सी ट्रांजेक्शन करते अलरेडी आम पढ़े ना ये आसे तो ये जिन पढ़ेद ये नोट्स टू तो जोटी की देखिपर तुम डायग्राम तो ये कौन हो थायमिन अच्छी थायमिन जो अच्छी से थायमिनटा जितेबूक ये कौन हो थायमिन तुम जान जे कौन जो मिथाइल ग्रुप्टा लगी मिथाइल ग्रुप्टा जो लगी मिथाइल ग्रुप्टा कौन हो चेंजेस हो जाए मिथाइल ग्रुप चेंज से ब्रोमिन चेंज हो फाइव ब्रोम यूरासिल होगा तो फाइव ब्रोम जो यूरासिल होगा तो सही है कौन हम ना ये ना फाइव ब्रोम यूरासिलटा सी क्या सागर बैंड कर सी टी सागर बैंड कर नर्माल टी टे क्या सागर बैंड करता ए सागर
କିନ୍ତୁ ଇଏ ଏଇନା ବାଇଣ୍ଡ କରିବନି ଖାସ ତ ଟି ସହିତ। ଦେଖ ଏଇଠି ଏ ଏ ଟି ଯେଉଁ ଅଛି ସେ ଏ ଟିଟା ହେଲା କ'ଣ ଅଛି ଏଇଟା କି ଏ ହେଲା ତ ଫାର୍ଷ୍ଟ ବାଇଣ୍ଡ କଲା ଧର ଟି ଜାଗାରେ ଏଠି ଫାଇଭ୍ ବ୍ରୋମୋ ୟୁରାସିଲ୍ ଧର ପଳେଇ ଆଇଲା ଫାଇଭ୍ ବ୍ରୋମୋ ଯେଉଁ ୟୁରାସିଲ୍ ପାଇଁ ପଳେଇ ଆଇଲା ସେ ଏଇଟା ତ ନର୍ମାଲ୍ ଏ ଟି ସାଙ୍ଗରେ ବାଇଣ୍ଡ କଲା କିନ୍ତୁ ଯେଉଁ ଫାଇଭ୍ ବ୍ରୋମୋ ୟୁରାସିଲ୍ଟା ସେ କ'ଣ ହେଲା ନା ଯାଇକିନା ଏଠି ଏ ଟି ସେଠି ବାଇଣ୍ଡ କଲା ବାଇଣ୍ଡ କରିଦେଇସାରିଲା ପରେ ଆକୁ ଯାଇକିନା ଦେଖ ଫାଇଭ୍ ବ୍ରୋମୋ ୟୁରାସିଲ୍ଟା ଜି ସାଙ୍ଗରେ ଏଠି ବାଇଣ୍ଡ କରିଗଲା ତେଣୁ ଜି ସହିତ ବାଇଣ୍ଡ କରିଯାଉଛି ସେ କ'ଣ ହେବ ନା ଜି ସି ଟ୍ରାନ୍ଜେକ୍ସନ୍ ହେଇଯିବ ହେଲା କି ମାନେ ଜି ୟୁ ଯେଉଁ ଅଛି ସି ବେଳେ ବେଳେ କ'ଣ କରେ ନା ବ୍ରୋମୋ ୟୁରାସିଲ୍ଟା ଜି ସହିତ ବାଇଣ୍ଡ କରିଯିବ କି ମାନେ ୟୁରାସିଲ୍ଟା ନା ସେଟା ଯେଉଁ ଫାଇଭ୍ ବ୍ରୋମୋ ୟୁରାସିଲ୍ଟାରେ ସେଟା କ'ଣ ହେଉଛି ନା ଏଠି ବ୍ରୋମିନ୍ ଅଛି ବ୍ରୋମିନ୍ଟା ସି ହେଲା ଯାଇକିନା ବାଇଣ୍ଡ କରିଥାଏ ହେଲା ତାପରେ ଆଉ କଥା ଯେଉଁ କହିଥିଲା ଯେ ୟୁଭିରେ ଯଦି ଦିଆହେଉଛି ୟୁଭିରେ ଯଦି ଦିଆହେଉଛି ତାହେଲେ କ'ଣ ଥାଇମିନ୍ ଥାଇମିନ୍ ଡାଇମର ଫର୍ମେସନ୍ କରିବ ହେଲା କ'ଣ ଥାଇମିନ୍ ଥାଇମିନ୍ ଡାଇମରଟା ଫର୍ମେସନ୍ କରୁଛି ଯେକି ମନେ ରଖିବ ଫିଜିକାଲ ଏଜେଣ୍ଟରେ ଏଇଟା ହେଲା ଏଗୁଡ଼ା ସବୁ ଅଛି ଏଗୁଡ଼ା ସବୁ ଡିଟେଲ ଭାବରେ ନୋଟ୍ଟାକୁ ଟିକେ ରିଭାଇଜ୍ ମାରିବ ଏକ୍ଜାମ୍ ଦେବା ପୂର୍ବରୁ ମ୍ୟୁଟେସନ୍ ପ୍ରାୟତଃ ଗୋଟେ ଥର କୋଶ୍ଚିନ୍ ଆସେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ତ ଆଶା କରୁଛି ଭିଡ଼ିଓଟାକୁ ଭଲ ଲାଗିଥିବ ତ ଆଉ କିଛି ଯଦି ଏଡ଼୍ କରିବାର ଅଛି ନିହାତି ନିଜ ତରଫରୁ ଏଡ଼୍ କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ, ଦେଖା ହେବ ନେକ୍ସଟ ଭିଡ଼ିଓରେ।